जय जगन्नाथ। क्लास 10 प्रथम अध्यायर आम तीनटा पाठ पढ़ी सारे यहाँ चतुर्थ पाठ आज पढ़ा भारत छाड़ आंदोलन और ओडिशार भूमिका देख कौन कर फास्ट विषय जो मैंने सब्सक्राइब के लाइक कर दि अलग नुआ वीडियो पाइबा फास्ट देखो भारत छाड़ आंदोलन थिला ब्रिटिश शासन विरोध में महात्मा गांधी शेष गण आंदोलन आगुर जो पढ़ी सारी असहयोग आंदोलन कि आईन मान आंदोलन शेषे भारत छाड़ आंदोलनटा थिला महात्मा गांधी शेष गण आंदोलन क्वेश्चन आसो क्यों आंदोलन महात्मा गांधी शेष गण आंदोलन भाव में परिचित लिखिपर से भारत छाड़ आंदोलन अनुत भारत छाड़ आंदोलन महात्मा गांधी ब्रिटिश शासन विरोधी थिला शेष गण आंदोलन मनक बुझिपार शेष गण आंदोलन आम जान लें देख भारतीय स्वाधीनता संग्राम सम्राट मनक जो हीरो जो फास्ट कर मुख्य जननायक भाव क्या आम जानू ना महात्मा गांधी यही आंदोलन मध्यम इंग्रेज सरकार को भारत छाड़ा आह्वान देते बुझिपार ये आंदोलन मध्यम कौन कराई ना इंग्रेज मानक ब्रिटिश मानक भारत छाड़ाप आह्वान देते अगस्त मस गण आंदोलन तीव्रता और व्यापकता एतजे इतिहास यह अगस्त विप्लव नाम परिचित बुझा गया भारत छाड़ आंदोलन विप्लवटा एतजे कौ मस घटे ना अगस्त मसू है कौन ना सारा देश में आंदोलन तीव्रता और व्यापकता मैं सबुआ व्यापी जाता तीव्रता कह समस्ते आक्टिवली आक्टिवली कौन करते ना कार्य करते तेणु से ही विप्लव को भारत छाड़ आंदोलन को मध्य कह जाए अगस्त विप्लव कह जाए अनुक्त अगस्त विप्लव कह कौन बुझ अगस्त विप्लव कह भारत छाड़ आंदोलन को अगस्त विप्लव कह जेहेतु अगस्त मसरे होता सारा देश को व्यापी था तीव्रता सहित व्यापी था कहे अगस्त विप्लव कह जाए बुझे बर्तमान देखा आंदोलन पृष्ठभूमि आंदोलन पृष्ठभूमि कहले कौन देख मुख्य कौन पर आंदोलन सृष्टि उन्नीस अड़चाश ख्रीटाब्द सेप्टेम्बर तीन तारीख मन कह उचाश ख्रीटाब्द सेप्टेम्बर तीन तारीख में ब्रिटिश सरकार जर्मानी विरोध में युद्ध घोषणा करने द्वारा द्वितीय विश्वयुद्ध आरंभ होगा आम जाने द्वितीय विश्वयुद्ध के आरंभ होता जाच के उन्नीस अड़चाश देख उड़चाश सेप्टेम्बर तीन तारीख में कहला ना ब्रिटिश सरकार मन कह ब्रिटिश सरकार इंग्रेज सरकार जर्मानी विरोध में युद्ध घोषणा करता जहाँ को कह जाए द्वितीय विश्वयुद्ध भाव कह जाए मन तेल क्वेश्चन आसो द्वितीय विश्वयुद्ध के आरंभ होता और क्या क्या मध्य होता मन कह द्वितीय विश्वयुद्ध होता के उन्नीस सेप्टेम्बर तीन तारीख में होता आ क्या क्या मध्य होता ब्रिटिश सरकार और जर्मानी विरोध में मन को ब्रिटिश सरकार जर्मानी विरोध में युद्ध घोषणा कराक द्वितीय विश्वयुद्ध कहचे यह सहित आरंभ हो भारतीय स्वाधीनता संग्राम द्वितीय अध्याय अनुक्त यह भारत स्वाधीनता संग्राम द्वितीय अध्याय भाव परिचित से ही समय बड़लाट मन को से ही समय बड़लाट लॉर्ड लिन लिथगो मन को बड़लाट लॉर्ड लिन लिथगो जातीय कांग्रेस किंबा भारतीय नेतृवृंद सहित कौन सी आलोचना नक द्वितीय विश्वयुद्ध में भारत को मित्र शक्तिर पक्षभूत कराइले मनोक्त भारत को मित्र शक्तिर पक्षभूत मित्र शक्ति से पक्ष रखिले बुझिपार कौन कह देख कौन सी आलोचना नक बुझ यहाँ भारत जातीय आंदोलन कौन द्वितीय अध्याय आम कौचे बुझिपार जातीय संग्राम स्वाधीनता संग्राम द्वितीय अध्याय कह जाए से ही समय बड़लाट किए बड़लाट लिन लिथगो जातीय कांग्रेस किंबा मन जातीय कांग्रेस कि भारत नेतृवृंद जातीय कांग्रेस जो मुख्य था महात्मा गांधी हूँ कि जी भी थे सहीटा किंबा कौन अन्य जो रही नेतृवृंद सुभाष बोस हो कि गोपबंधु से बिना परामर्श से बुझिपार बिना परामर्श से बिना आलोचन कौन करते ना भारत को मित्र शक्तिर पक्षभूत मन को भारत को मित्र शक्तिर पक्षभूत कराई है तेणु उन्नीस अड़चाश सेप्टेम्बर चौदह जातीय कांग्रेस एक प्रस्ताव ग्रहण कला जिते दिन पर्यंत इंग्रेज सरकार को भारत इंग्रेज सरकार भारतीय को निजर संविधान प्रणयन करने निम्ते पूर्ण क्षमता न देती
ଏକ ଏକ ପ୍ରଣୟନ ମନକ ପ୍ରଣୟନ କରିବା ନିମନ୍ତେ ପୂର୍ଣ୍ଣକୁମାର ନ ଦେଇଛନ୍ତି ଏବଂ ଏକ ଜନପ୍ରିୟ ସରକାର ପ୍ରତିଷ୍ଠା କରିବା ପାଇଁ ସମ୍ମତ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଭାରତୀୟମାନେ ମିତ୍ରଶକ୍ତିକୁ କୌଣସି ପ୍ରକାର ସାହାଯ୍ୟ କରିବେ ନାହିଁ। ଭଲସେ ଦେଖ ଏହାର ପୃଷ୍ଠଭୂମି କ'ଣ ଥିଲା, ଆନ୍ଦୋଳନ କିପରି ଷ୍ଟାର୍ଟ ହେଲା, ବାର ଭାରତ ସେଟା ଆନ୍ଦୋଳନର ମୁଖ୍ୟ କେଉଁ କାରଣରୁ ଆରମ୍ଭ ହୋଇଥିଲା ଭଲସେ ବୁଝୁ। ଆଗେ ଆମେ ବୁଝୁଛେ କ'ଣ ନା 1939 ମସିହାରେ ଦେଖ 1939 ସେପ୍ଟେମ୍ବର 3 ତାରିଖରେ ବ୍ରିଟିଶ କ'ଣ କଲା ନା ଜର୍ମାନ ବିରୋଧରେ ଆନ୍ଦୋଳନ ଘୋଷଣା କଲା, ଯାହାକୁ ଆମେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବୋଲି କହିଥାଉ। ଏହାର ଆରମ୍ଭରେ ମନକ ଏହାର ଆରମ୍ଭ ଏଥିସହିତ ଭାରତରେ ଆରମ୍ଭ ହୋଇଥିଲା ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନ। ସେହି ସମୟରେ ବଡ଼ଲାଟ ବଡ଼ଲାଟ ବୁଝିପାରୁଛନ୍ତି ଭାଇସର କେଉଁଥିରେ ବଡ଼ଲାଟ କିଏ ନା ଲିନ୍ ଲିଦ୍ଗୋ ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ କିମ୍ବା ଭାରତୀୟ ନେତୃବୃନ୍ଦଙ୍କ ସହିତ କୌଣସି ଆଲୋଚନା ନକରି ବା କୌଣସି ପରାମର୍ଶ ନକରି କିଛି ଆଲୋଚନା ବା କିଛି ଡିସ୍କସନ୍ ନକରି ସେ ଭାରତକୁ କ'ଣ କରୁଥିଲା ମିତ୍ରଶକ୍ତିର ପକ୍ଷ ମାନେ ମିତ୍ରଶକ୍ତି ପକ୍ଷରେ କ'ଣ କରିଥିଲେ ତାକୁ ରଖିଥିଲେ ବୁଝିପାରୁଛ। ସେଥିପାଇଁ କ'ଣ କରାଗଲା 1939 ସେପ୍ଟେମ୍ବର 14ରେ ଭାରତୀୟ ଜାତୀୟ କଂଗ୍ରେସ ଏକ ପ୍ରସ୍ତାବ ଗ୍ରହଣ କଲା ଯେତେଦିନ ପର୍ଯ୍ୟନ୍ତ ଇଂରେଜ ସରକାର ମନକ ଏଇଟା ମେନ୍ ଜିନିଷ ଯେତେଦିନ ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଆସିବ ଆନ୍ଦୋଳନ ପାଇଁ ମନକ କେଉଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା, ଭଲସେ ମନକ କେଉଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା ହେଲା କ୍ୱେଶ୍ଚିନ୍ ଦେଖା ହେବ ଭଲସେ କ୍ୱେଶ୍ଚିନ୍ ଲେଖିପାରେ ନୋଟ୍ କରିଦିଅ ବି ଖାତା କଲମ ରେଡ଼ି କରିଦିଅ ନୋଟ୍ କରିବା ପାଇଁ ହେଲା 1939ରେ କ୍ୱେଶ୍ଚିନ୍ ଆସିବ ଭାରତ ଛାଡ଼ ଆନ୍ଦୋଳନର ପୃଷ୍ଠଭୂମି ଆଲୋଚନା କର ନହେଲେ କେଉଁ କେଉଁ ପ୍ରସ୍ତାବ ଗୁଡ଼ିକ ଆଲୋଚନା କରାଯାଇଥିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ବା ଜାତୀୟ କଂଗ୍ରେସ ଦ୍ୱାରା। ଦେଖ ସେ କହୁଛି କଂଗ୍ରେସ କ'ଣ ମାନେ ପ୍ରସ୍ତାବ ଗ୍ରହଣ କରିଥିଲା ଯେତେଦିନ ପର୍ଯ୍ୟନ୍ତ ଇଂରେଜ ସରକାର ଭାରତୀୟଙ୍କୁ ନିଜର ସମ୍ବିଧାନ ପ୍ରଣୟନ କରିବା ନିମନ୍ତେ ପୂର୍ଣ୍ଣ କ୍ଷମତା ନ ଦେଇଛନ୍ତି ମନକ ପୂର୍ଣ୍ଣ କ୍ଷମତା ନ ଦେଇଛନ୍ତି ହେଲା ଓ ଏକ ନ ଦେଇଛନ୍ତି ଏବଂ ଏକ ଜନପ୍ରିୟ ସରକାର ପ୍ରତିଷ୍ଠା କରିବା ନିମନ୍ତେ ସମ୍ମତ ନ ହୋଇଛନ୍ତି ଯେପରି କ'ଣ ନିଜର ଭଲସେ ଦେଖ ସେ ଲାଇନ୍ଟା ଭଲସେ ବୁଝ କ'ଣ ଦିଆଯାଇଛି ଦେଖ ଭାରତୀୟଙ୍କୁ କ'ଣ ନିଜର ସମ୍ବିଧାନ ପ୍ରଣୟନ କରିବା ପାଇଁ ପୂର୍ଣ୍ଣ କ୍ଷମତା ନ ଦେଇଛନ୍ତି ଆଉ କ'ଣ ସେକେଣ୍ଡ କହ ଦେଖ ସେ କଥାଟାକୁ ସମ୍ବିଧାନ ପ୍ରଣୟନ କରିବା ପୂର୍ଣ୍ଣ କ୍ଷମତା ନ ଦେଇଛନ୍ତି ଏବଂ ଏକ ଜନପ୍ରିୟ ସରକାର ପ୍ରତିଷ୍ଠା କରିବା ପାଇଁ ସମ୍ମତ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଭାରତୀୟମାନେ ମିତ୍ରଶକ୍ତିକୁ କୌଣସି ପ୍ରକାର ସାହାଯ୍ୟ ପ୍ରଦାନ କରିବେ ନାହିଁ ବୋଲେ ସେ ବୁଝ। ସେ କହୁଛି 1939 ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା ବ୍ରିଟିଶ ସରକାର କ'ଣ କଲା ନା କ'ଣ ଭାରତୀୟମାନଙ୍କ ନେତୃସ୍ଥାନୀୟ ଲୋକମାନଙ୍କ ସହିତ କିମ୍ବା ଜାତୀୟ କଂଗ୍ରେସର କୌଣସି ଆଲୋଚନା ନକରି ସେ କ'ଣ କଥା ଭାରତୀୟକୁ ମିତ୍ରଶକ୍ତି ବି ମାନେ ସପକ୍ଷରେ ବା ପକ୍ଷଭୁକ୍ତ କରିଥିଲା କିନ୍ତୁ ଭାରତୀୟ ମନକ ଭାରତ ଜାତୀୟ କଂଗ୍ରେସ କ'ଣ କଲା ସେ କହିଲା ଭାରତର ନୂତନ ସମ୍ବିଧାନ ପ୍ରଣୟନ କରିବା ନିମନ୍ତେ ପୂର୍ଣ୍ଣ କ୍ଷମତା ପ୍ରଦାନ କରିବେ ଏବଂ ଜନପ୍ରିୟ ସରକାର ଗଠନ କରିବା ଦୁଇଟା ତାଙ୍କର ଥିଲା ପ୍ରସ୍ତାବ ଏଇ ଦୁଇଟା ଯଦି ପ୍ରସ୍ତାବ ସେ ଇଂରେଜ ସରକାର ଗ୍ରହଣ ନକରିବେ ତେବେ ଭାରତ କୌଣସି ପ୍ରକାରରେ ମିତ୍ରଶକ୍ତିକୁ ସାହାଯ୍ୟ କରିବ ନାହିଁ। ବ୍ରିଟିଶ ସରକାର ଜାତୀୟ କଂଗ୍ରେସର ମନକ ବ୍ରିଟିଶ ସରକାର ଜାତୀୟ କଂଗ୍ରେସ ପୂର୍ଣ୍ଣ ସ୍ୱାଧୀନତା ଦାବିକୁ ଗ୍ରହଣ ନକରି ଭାରତକୁ କେବଳ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ ବୋଲି ଘୋଷଣା କଲା। ସ୍ୱାୟତ୍ତ ଶାସନ ଅଧୀନ ବେଳେବେଳେ ମାନେ ଅଲଗା ଅଲଗା ଅଞ୍ଚଳ ବିଭିନ୍ନ ଅଞ୍ଚଳରେ ଶାସନ କରିବାର କ୍ଷମତା ଦିଆଯିବ ବୋଲି ଘୋଷଣା କଲା କିଏ ନା ବ୍ରିଟିଶ ସରକାର। ସେଥିପାଇଁ 1939 ମସିହା ଅକ୍ଟୋବର 22 ତାରିଖରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ସରକାରଙ୍କ ଏହି ଘୋଷଣାକୁ ଦୃଢ଼ ନିନ୍ଦା କରିବା ସହିତ ବା ସଙ୍ଗେ ସଙ୍ଗେ ପ୍ରତିବାଦ ସ୍ୱରୂପ 8ଟି ପ୍ରଦେଶରେ ଅବସ୍ଥାପିତ କଂଗ୍ରେସ ମନ୍ତ୍ରୀମଣ୍ଡଳ ଇସ୍ତଫା ଦେବା ପାଇଁ କ'ଣ କଲା ନା ନିର୍ଦ୍ଦେଶ ନେଲେ। ଇତିମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପ୍ରାରମ୍ଭ ସମୟରେ ଜର୍ମାନୀ ତ୍ୱରାନ୍ୱିତ ବେଗରେ ସଫଳତା ହାସଲ କରି ଇଂଲଣ୍ଡ ଆକ୍ରମଣ କରିବା ପାଇଁ ଅଗ୍ରସର ହେଲା। ମନେକ ଜର୍ମାନୀରେ କ'ଣ ହେଲା ତ୍ୱରିତ ବେଗରେ ବହୁତ ସ୍ପିଡ୍ ସଫଳତା ହାସଲ କରି ଇଂଲଣ୍ଡ ଆକ୍ରମଣ କରିବା ପାଇଁ ଜର୍ମାନୀ ପରେ ଇଂଲଣ୍ଡ ଆକ୍ରମଣ କରିବା ପାଇଁ କିଏ ନା ବ୍ରିଟିଶ ସରକାର କ'ଣ କଲେ ନା ଅଗ୍ରସର ହେଲେ। ଇଂଲଣ୍ଡ ଜଟିଳ ପରିସ୍ଥିତି ଦୃଷ୍ଟିରୁ ଗାନ୍ଧୀଜୀ ତାଙ୍କ ମନୋଭାବ କୋହଳ କଲେ କ'ଣ ନା କ'ଣ କୋହଳ କଲେ ଦେଖ ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ କମିଟି 2ଟି ସର୍ତ୍ତରେ ବ୍ରିଟିଶ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଲା। ପ୍ରଥମ ସର୍ତ୍ତଟି ହେଲା କ'ଣ ନା ଯୁଦ୍ଧ ସମାପ୍ତି ପରେ ବ୍ରିଟିଶ ସରକାର ଭାରତରୁ ସମ୍ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବେ। ଦ୍ୱିତୀୟଟା ହେଉଛି କ'ଣ ନା ତତ୍କ୍ଷଣାତ୍ ସମସ୍ତ ଦଳର ପ୍ରତିନିଧିଙ୍କୁ ନେଇ ଭାରତରେ ଏକ ଅସ୍ଥାୟୀ ଜାତୀୟ ସରକାର ଅବସ୍ଥାପିତ କରିବ। ଏ ଦୁଇଟା କଥା କୁହାଯାଇଥିଲା ପ୍ରଥମେ ପ୍ରସ୍ତାବ କ'ଣ କରାଯାଇଥିଲା ଆଉ କେଉଁ କେଉଁ କଥାକୁ ମହାତ୍ମା ଗାନ୍ଧୀ କୋହଳ କରିଥିଲେ। ପ୍ରଥମ ଯେଉଁ କ'ଣ କରାଗଲା ନା ଯେଉଁ ଜାତୀୟ କଂଗ୍ରେସକୁ
କ'ଣ କରାଯିବ, ଇସ୍ତଫା ଦେବା, ମନ୍ତ୍ରିମଣ୍ଡଳ ଇସ୍ତଫା ଦେବା ପାଇଁ କୁହାଗଲା। ତାପରେ କେଉଁ କଥା ଯୋଗୁଁ ଏଇଟା କୋହଳ କରାଯାଇଥିଲା ଭଲସେ ବୁଝ। ସେ କହୁଛି ଆମେ ବୁଝିଲେ କ'ଣ, ଏଇଠି ଦେଖ ଆଉ ଥରେ କ'ଣ କହୁଛି, ଦେଖ 1939 ସେପ୍ଟେମ୍ବର 14 ଜାତୀୟ କଂଗ୍ରେସ ଏକ ପ୍ରସ୍ତାବ ଗ୍ରହଣ କଲା। ଯେ କ'ଣଟା କେଉଁ ପ୍ରସ୍ତାବ ଗ୍ରହଣ କଲା ମନେ ରଖିଥା, କେବେ ଆରମ୍ଭ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ, 1939 ସେପ୍ଟେମ୍ବର 3 ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ସେହାକୁ ବିନା ପରାମର୍ଶରେ ଭାରତମାନଙ୍କର ସେ ତାକୁ ମିତ୍ରଶକ୍ତି ପକ୍ଷୀଭୂତ କରାଯାଇଥିଲା। ତେଣୁ ସେ ଭାରତମାନେ କହିଲେ ହଁ ଆମେ ସାହାଯ୍ୟ କରୁ ମିତ୍ରଶକ୍ତିକୁ, କିନ୍ତୁ ସେ କ'ଣ ଦୁଇଟା କଣ୍ଡିସନ୍ ଥିଲା, ତାଙ୍କ ଦୁଇଟା ପ୍ରସ୍ତାବ ଥିଲା, ଦୁଇଟା ପ୍ରପୋଜାଲ୍ ଥିଲା କ'ଣ, 1939 ସେପ୍ଟେମ୍ବର 14 ଜାତୀୟ କଂଗ୍ରେସ ଆଇନ ବା ଜାତୀୟ କଂଗ୍ରେସ ଏକ ପ୍ରସ୍ତାବ ଗ୍ରହଣ କଲା ଯେ ଯେତେଦିନ ପର୍ଯ୍ୟନ୍ତ ମନକ ଯେତେଦିନ ପର୍ଯ୍ୟନ୍ତ ଇଂରେଜ ସରକାର ଭାରତୀୟଙ୍କୁ ନିଜର ସମ୍ବିଧାନ ପ୍ରଣୟନ କରିବା ପାଇଁ ନିମନ୍ତେ ପୂର୍ଣ୍ଣ କ୍ଷମତା ନ ଦେଇଛନ୍ତି ଏବଂ ଏକ ଜନପ୍ରିୟ ସରକାର ପ୍ରତିଷ୍ଠା କରିବା ନିମନ୍ତେ ସମ୍ମତ ନ ହୋଇଛନ୍ତି, ବୁଝିପାରୁଛ, ଜନପ୍ରିୟ ସରକାର ପ୍ରସ୍ତୁତ କରିବା ନିମନ୍ତେ ସମ୍ମତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟମାନେ ମିତ୍ରଶକ୍ତିକୁ କୌଣସି ପ୍ରକାର ସାହାଯ୍ୟ କରିବେ ନାହିଁ ବୋଲି ଆଲୋଚନା କରାଯାଇଥିଲା। ବ୍ରିଟିଶ ସରକାର ଜାତୀୟ କଂଗ୍ରେସର ପୂର୍ଣ୍ଣ ସ୍ୱାଧୀନତା ଯେଉଁ ଦାବି କରିଥିଲେ ପୂର୍ଣ୍ଣ ସ୍ୱାଧୀନତା ପାଇଁକି ନୂତନ ସମ୍ବିଧାନ ପ୍ରଣୟନ କରିବେ, ସେହାକୁ ଦାବିକୁ ପ୍ରତ୍ୟାଖ୍ୟାନ କଲା ବା ତାକୁ ଗ୍ରହଣ ନ କରି ଭାରତୀୟଙ୍କୁ କେବଳ ସ୍ୱାୟତ୍ତ ଶାସନ ଅଧିକାର ଦିଅ ବୋଲି ଘୋଷଣା କଲା, ବୁଝିପାରୁଛ। ତାର କଲା ଯେ 1939 ଅକ୍ଟୋବର 22 ସେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ସରକାରଙ୍କ ଏହି ଘୋଷଣାକୁ ଦୃଢ଼ ନିନ୍ଦା କରିବା ସଙ୍ଗେ ସଙ୍ଗେ ପ୍ରତିବାଦ ସ୍ୱରୂପ 8 ପ୍ରଦେଶରେ ଅବସ୍ଥାପିତ କଂଗ୍ରେସ ମନ୍ତ୍ରିମଣ୍ଡଳକୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲା। ଇତିମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଥିଲା, ଯାହାଫଳରେ ଜର୍ମାନୀ ନେତୃତ୍ୱରେ ଜର୍ମାନୀ ଶୀଘ୍ର କ'ଣ କଲା, ସଫଳତା ହାସଲ କରି ଇଂଲଣ୍ଡ ଆକ୍ରମଣ କରିବା ପାଇଁ ଅଗ୍ରସର ହେଲା। ମନେକର ଜର୍ମାନୀ କ'ଣ କଲା ନା ଇଂଲଣ୍ଡ ଆକ୍ରମଣ କରିବା ପାଇଁ ଅଗ୍ରସର ହେଲା, ଯେହେତୁ କ'ଣ ହେଲା ବହୁତ ସ୍ପିଡ଼ଲି ପାୱାରଫୁଲ ଜର୍ମାନୀ ସେତେବେଳେ ଥିଲା। ସେ କ'ଣ କଥିଲା ନା ଜର୍ମାନୀ ତ୍ୱରିତ ବେଗରେ ପ୍ରଥମେ କ'ଣ ସଫଳତା ଲାଭ କରି ଇଂଲଣ୍ଡ ଆକ୍ରମଣ କରିବା ପାଇଁ ଅଗ୍ରସର ହେଲା। ଇଂଲଣ୍ଡର ଜଟିଳ ପରିସ୍ଥିତି ଦୃଷ୍ଟିରୁ ମନେକ ବ୍ରିଟିଶମାନେ କେବେ ଭାରତମାନଙ୍କ କଥା ଶୁଣନ୍ତିନି, କିନ୍ତୁ ଭାରତମାନେ ବ୍ରିଟିଶମାନଙ୍କୁ ବାରମ୍ବାର ସାହାଯ୍ୟ କରନ୍ତି ଆମେ ପୂର୍ବରୁ ପଢ଼ିସାରିଛେ। ଦେଖ ଇଂଲଣ୍ଡର ଜଟିଳ ପରିସ୍ଥିତିକୁ ଦୃଷ୍ଟିରେ ରଖି ଗାନ୍ଧୀ ତାଙ୍କ ମନୋଭାବ କୋହଳ କଲେ। କ'ଣ ନା ଜାତୀୟ କଂଗ୍ରେସ କାର୍ଯ୍ୟକାରିଣୀ କମିଟି 2 ସର୍ତ୍ତରେ ସରକାରକୁ ନିଷ୍ପତ୍ତି ନେବା ପାଇଁ ନିଷ୍ପତ୍ତି କଲା, 2 ସର୍ତ୍ତରେ ସରକାରକୁ ସାହାଯ୍ୟ କରିବ, ବୁଝିପାରୁଛ। ସେ 2 ସର୍ତ୍ତ ହେଉଛି କ'ଣ, ପ୍ରଥମଟା ହେଲା କ'ଣ ନା ଯୁଦ୍ଧ ପରିସମାପ୍ତି ପରେ ବ୍ରିଟିଶ ସରକାର ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବେ, ଇଏ ଗୋଟେ। ଆଉ ଦ୍ୱିତୀୟଟା ହେଉଛି କ'ଣ ନା ତତ୍କ୍ଷଣାତ୍ ସମସ୍ତ ଦଳର ପ୍ରତିନିଧିଙ୍କୁ ନେଇ ଭାରତରେ ଏକ ଅସ୍ଥାୟୀ ସରକାର ଅବସ୍ଥାପିତ ହେବ, ଏ 2 ସର୍ତ୍ତ ଥିଲା, ବୁଝିପାରୁଛ। ପୁରୀ ଏ 2 ସର୍ତ୍ତ କେଉଁ ସର୍ତ୍ତରେ ଭାରତ ମନେକ କେଉଁ କ୍ୱେଶ୍ଚିନ୍ ଆସେ କେଉଁ ସର୍ତ୍ତରେ ଭାରତ ଇଂଲଣ୍ଡକୁ ସାହାଯ୍ୟ କରିବ ବୋଲି କ'ଣ କରିଥିଲା ନା ନିଷ୍ପତ୍ତି ନେଇଥିଲା, ଆଉ ପୂର୍ବରୁ କୁହାଯାଇଥିଲା କ'ଣ ପ୍ରସ୍ତାବ କନ୍ତଲା, ଯଦି ଭାରତ ବ୍ରିଟିଶମାନଙ୍କୁ ସାହାଯ୍ୟ କରିବ ପ୍ରସ୍ତାବ କନ୍ତା, ସେଇଟା ପ୍ରସ୍ତାବ ଏଇଟା ପଡ଼ୁଛି, ଏଇଟା କ'ଣ ପ୍ରସ୍ତାବ ଏଇଟା ପଡ଼ୁଛି ସର୍ତ୍ତ, ଭଲସେ ବୁଝ। ତାପରେ କ'ଣ ଦେଖ ଇଂରେଜ ସରକାର ଭାରତୀୟଙ୍କୁ କେତେକ ସୁବିଧା ଦେବା ନିମନ୍ତେ ମାନେ କେତେକ ସୁବିଧା ସବୁ ସୁବିଧା ଯୋଗାଇଲେନି, କେତେକ ସୁବିଧା ଦେବା ନିମନ୍ତେ କ'ଣ କଲେ ନା 1940 ଅଗଷ୍ଟ 8 ଏକ ଘୋଷଣା ଜାରି କଲେ। କ'ଣ ଘୋଷଣା କଲେ, ଏହାକୁ ଅଗଷ୍ଟ ଦାନ କୁହାଯାଇଥାଏ, ହେଲା। ଅଗଷ୍ଟ ଦାନ କହିଲେ କ'ଣ, କ୍ୱେଶ୍ଚିନ୍ ଆସି ଅଗଷ୍ଟ ଦାନ କହିଲେ କ'ଣ, ଏହା କେବେ ଘୋଷଣା କରାଯାଇଥିଲା, ଏହାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ନା ମୂଳ ଉଦ୍ଦେଶ୍ୟ କଥା କହିଲେ ଭାରତମାନଙ୍କୁ ମନେକ ଭାରତମାନଙ୍କୁ କେତେକ ସୁବିଧା ଦେବା ସୁବିଧା ଦେବା ନିମନ୍ତେ କ'ଣ 1940 ଅଗଷ୍ଟ 8 ଏକ ଘୋଷଣା କରିଥିଲେ, ଏହାକୁ ଅଗଷ୍ଟ ଦାନ ଥିଲା। ତାହେଲେ ଏ ସୁବିଧାରେ କ'ଣ ସବୁ ଥିଲା ଉପଲବ୍ଧ ଦେଖ, ତ କ୍ୱେଶ୍ଚିନ୍ ଆସ ଅଗଷ୍ଟ ଦାନ କହିଲେ କ'ଣ, 5 କ୍ୱେଶ୍ଚିନ୍ ପଡ଼େ, ଅଗଷ୍ଟ ଦାନ କେବେ ହୋଇଥିଲା ବୁଝିଲେ, 1940 ଅଗଷ୍ଟ 8 ହୋଇଥିଲା କ'ଣ ପାଇଁ ନା ଭାରତମାନଙ୍କୁ ସୁବିଧା ଦେବା ପାଇଁ ବ୍ରିଟିଶ ସରକାର ଚିନ୍ତା କଲା। କେଉଁ କେଉଁ ସୁବିଧା ନା ଭାରତକୁ ସ୍ୱାୟତ୍ତ ଶାସନ କ୍ଷମତା, ଆଉ କ'ଣ ଭାରତର ସମ୍ବିଧାନ ପ୍ରଣୟନ କରିବା ପାଇଁ ସାମ୍ବିଧାନିକ ସଭା, ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କୁ ଅନ୍ତର୍ଭୁକ୍ତ କରି ବଲାଟଙ୍କ କାର୍ଯ୍ୟକାରିଣୀ ପରିଷଦ ପ୍ରସାରଣ, ବ୍ରିଟିଶ ଶାସନାଧୀନ ମନକ ବ୍ରିଟିଶ ଶାସନାଧୀନ ଭାରତ ଓ ଭାରତର ଦେଶୀୟ ରାଜ୍ୟମାନଙ୍କୁ ପ୍ରତିନିଧିଙ୍କୁ ନେଇ ଏକ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ, ଭବିଷ୍ୟତରେ ସାମ୍ବିଧାନିକ ମନକ ଭବିଷ୍ୟତରେ ସମ୍ବିଧାନ ପରିବର୍ତ୍ତନରେ ସଂଖ୍ୟାଲଘୁଙ୍କ ମତ ପ୍ରତି ଗୁରୁତ୍ୱ ପ୍ରଦାନ କରାଯିବ। ଏହି ଘୋଷଣା କୁ କଂଗ୍ରେସ ଓ ମୁସଲିମ ଲିଗ୍ ଉଭୟ ସଂଗଠନ ପ୍ରତ୍ୟାଖ୍ୟାନ କରିଥିଲେ, ମନେକ ଏହି ଘୋଷଣା କ'ଣ କଂଗ୍ରେସ ଆଉ ମୁସଲିମ ଲିଗ୍ କ'ଣ ଉଭୟ ସଂଗଠନ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଗାନ୍ଧୀଜୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କଲେ, ମନେକ ତ କ'ଣ କହୁଛି ଆଉ ଥରେ ସେଇଟା କହୁଛି, ଅଗଷ୍ଟ ମନେ ରଖିଲା କେବେ ହେଇଥିଲା ନା 1940 ଅଗଷ୍ଟ 8 ହେଇଥିଲା,
ଯାହାକୁ ଅଗଷ୍ଟ ଦାନ କୁହାଯାଏ। ଏତେ କେଉଁ କେଉଁ ସୁବିଧା ଉପଲବ୍ଧ କରାଯାଇଥିଲା ଭାରତ ମାନଙ୍କ ପାଇଁ ମନକ କ'ଣ କୁହାଯାଇଥିଲା ଦେଖ, ଭାରତରେ ସମ୍ବିଧାନ ମନକ ସେ କହୁଛି ଭାରତକୁ ସ୍ୱାୟତ୍ତ ଶାସନ କ୍ଷମତା ପ୍ରଦାନ ପ୍ରଥମ କଥା। ଦୁଇରେ କହୁଛି ଭାରତ ସମ୍ବିଧାନ ପ୍ରଣୟନ କରିବା ପାଇଁ ସାମ୍ବିଧାନିକ ସଭା ଗଠନ କରାଯାଇଥିଲା। ତାପରେ ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କୁ ଅନ୍ତର୍ଭୁକ୍ତ କରି ବଡ଼ଲାଟଙ୍କ କାର୍ଯ୍ୟକ୍ରମ ସଭା ଯେଉଁ ମିଟିଂ ହଲ୍ ଅଛି ବା ଯେଉଁ ଅଫିସ୍ ଅଛି କାର୍ଯ୍ୟାଳୟ ଅଛି ତାକୁ ବୃଦ୍ଧି କରାଯାଇଥିଲା, ପ୍ରସାରଣ କରାଯାଇଥିଲା। ଆଉ କ'ଣ ବ୍ରିଟିଶ ମନକ ବ୍ରିଟିଶ ଶାସନାଧୀନ ଭାରତ ଓ ଭାରତର ଦେଶୀୟ ରାଜ୍ୟମାନଙ୍କ ପ୍ରତିନିଧିଙ୍କୁ ନେଇ ଏକ ଯୁଦ୍ଧ ପରାମର୍ଶଦାତା ଗଠନ, ମାନେ ଯୁଦ୍ଧ ପରାମର୍ଶ କହିଲେ ଯୁଦ୍ଧ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଏକ ପରିଷଦ ଗଠନ କରାଯାଇଥିଲା। ଆଉ ଭବିଷ୍ୟତରେ ମନକ ସାମ୍ବିଧାନିକ ପରିବର୍ତ୍ତନରେ ସଂଖ୍ୟାଲଘୁଙ୍କ ମତ ମନକ ସଂଖ୍ୟାଲଘୁଙ୍କ ମତ ପ୍ରତି ଗୁରୁତ୍ୱ ପ୍ରଦାନ କରାଗଲା। ଏହି ଘୋଷଣାକୁ ମନକ ଏତିକି ଘୋଷଣା କିଏ କରିଥିଲେ ମନକ ଏତିକି ଘୋଷଣା କିଏ କରିଛନ୍ତି ଏତିକି ଘୋଷଣା କରିଛନ୍ତି କିଏ ନା ଇଂରେଜ ସରକାର ଏତିକି ଘୋଷଣା କରିଛନ୍ତି। କ'ଣ ଆକୁ ଆମେ ଅଗଷ୍ଟ ଦାନ ବୋଲି କହୁଛେ। କୋଶ୍ଚିନ୍ ଦେଖ ଅଗଷ୍ଟ ଦାନ ଏମିତି ଲେଖ ଏଇ ଯେଉଁ ଜାଗାଟା ହେଲା ଦେଖ ଯେତିକି ଗୋଲ ବୁଲେଇଛି ଅଗଷ୍ଟ ଦାନ କେବେ ହୋଇଥିଲା ଅଗଷ୍ଟ ଦାନ କହିଲେ କ'ଣ ବୁଝେ ଟୋଟାଲ ଅଗଷ୍ଟ ଦାନ କହିଲେ ଏତିକି ଲେଖିବା ଟୋଟାଲ ପାଞ୍ଚ ମାର୍କ କହିଲେ ଏତିକି ଲେଖିଲେ ପାଞ୍ଚ ମାର୍କ ଟୋଟାଲ ଏତିକି ଏଇଠୁ ଏତିକି ହେଲା ପାଞ୍ଚ ମାର୍କ। ଯଦି କେବଳ ଦେଇଥିବ ଅଗଷ୍ଟ ଦାନର ସୁବିଧା ଗୁଡ଼ିକ କ'ଣ ଥିଲା ଏତିକି ଯେତିକି ମୁଁ ଗୋଲ ବୁଲେଇଲି ଦେଖିପାରୁଛ ଏଇ ଜାଗା ଲେଖ ଅଗଷ୍ଟ ଦାନର ସୁବିଧା। କିନ୍ତୁ ଏହାକୁ କ'ଣ କଲେ ମନକ ଏହାକୁ ଭାରତରେ ରହୁଥିବା ବା ଭାରତୀୟ ଜାତୀୟ କଂଗ୍ରେସ ଏବଂ ମୁସଲିମ ଲିଗ୍ ଉଭୟ ସଂଗଠନକୁ ପ୍ରତ୍ୟାହାର କଲେ। ସେ ଯେଉଁ କଥା ଗୁଡ଼ିକ ସେ ଶୁଣିଲେନି ବା ମାନିଲେନି ତାକୁ ଗ୍ରହଣ କଲେନି। ଏହାପରେ ଗାନ୍ଧୀଜୀ କ'ଣ କଲେ ମନକ ଦେଖ ଏହାପରେ ଗାନ୍ଧୀଜୀ କ'ଣ କରୁଛନ୍ତି ନା ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କଲେ ଆଉ ଦଳବଦ୍ଧ ଭାବେ କିଛି ନ କରି ନିଜେ ଯାହା କରିବା ତା ଏକା କରିବାକୁ ଚେଷ୍ଟା କଲେ। ଏଥିରେ ପ୍ରଥମେ ସତ୍ୟାଗ୍ରହୀ ହେବାର ସୌଭାଗ୍ୟ ଅର୍ଜନ କରି ବିନୟ ମନକ ପ୍ରଥମ ସତ୍ୟାଗ୍ରହ ହେବାର ସୌଭାଗ୍ୟ ଅର୍ଜନ କରି ବିନୋବା ଭାବେ ହେଲା ମନକ ଏଥିରେ ପ୍ରଥମ ମନ ଏ ଯେଉଁ ସତ୍ୟାଗ୍ରହ ଭାବରେ ଯେଉଁ ବ୍ୟକ୍ତିଗତ ବ୍ୟକ୍ତିଗତ ଭାବରେ କ'ଣ କରି ଆନ୍ଦୋଳନ କରିବେ ଏଥିପାଇଁ ପ୍ରଥମ ସୌଭାଗ୍ୟ ଅର୍ଜନ କରିଥିଲେ କିଏ ନା ବିନୋବା ମନକ ବିନୋବା ଭାବେ ଇଏ ଜଣେ ସ୍ୱାଧୀନତା ସଂଗ୍ରାମୀ ଯିଏକି ନିଜ ବ୍ୟକ୍ତିଗତ ଭାବରେ କ'ଣ କରିଥିଲେ ନା ସଫଳତା ଲାଭ କରିଥିଲେ ହେଲା। ସେ କ'ଣ କରିଥିଲେ ଦେଖିବା ଉଣେଇଶହ ଚାଳିଶ ଅକ୍ଟୋବର 17 ଫାନାଉଠାରେ ମନକ 1940 ଅକ୍ଟୋବର 17 ଫାନାଉଠାରେ ତାଙ୍କ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା ବୁଝିପାରୁଛ ତାଙ୍କ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ସେ ଗିରଫ ହେବା ପରେ ପରେ ଜବାହରଲାଲ ନେହେରୁ ଦ୍ୱିତୀୟ ସତ୍ୟାଗ୍ରହ ଭାବେ ଗିରଫ ହୋଇଥିଲେ ମନକ ତା ସେ କହୁଛି ଯେତେବେଳେ ଆଇନ ସରି ଏଇଟା ଆମେ ବୁଝିଛେ କେଉଁଟା ନା ଭାରତ ଛାଡ଼ ଆନ୍ଦୋଳନ କଥା କୁହାଯାଉଛି ଯେହେତୁ ବ୍ୟକ୍ତିଗତ ଭାବରେ କ'ଣ କରାଯାଉଛି ଆନ୍ଦୋଳନ କରିବା ପାଇଁ ସମସ୍ତ ନିଷ୍ପତ୍ତି ନେଇଗଲା ପ୍ରଥମେ ବିନୟ ଭାବେ କ'ଣ କରିଛନ୍ତି ନା ଖ୍ୟାତି ଅର୍ଜନ କରିଥିଲେ କେମିତିକା କ'ଣ କରି ନା ଏଇ ଯେଉଁ ସତ୍ୟାଗ୍ରହ ହେବାର ହେଲା ସେ ପ୍ରଥମେ କ'ଣ କଥା ଦେଖ 1940 ମନକ କେବେ ତାଙ୍କୁ ଗିରଫ କରାଗଲା 1940 ଅକ୍ଟୋବର 17 ଫନାଉଠାରେ ତାଙ୍କର ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ସେ ଗିରଫ ହେବା ପରେ ତା ପରବର୍ତ୍ତୀ ସମୟରେ କିଛି ଦିନ ପରେ ସେ ଗିରଫ ହୋଇଗଲେ ପରବର୍ତ୍ତୀ ସେହି ଜାଗାରୁ ପୁଣି ଜବାହରଲାଲ ନେହେରୁ ଦ୍ୱିତୀୟ ସତ୍ୟାଗ୍ରହ ଭାବେ କ'ଣ ହେଲେ ନା ଗିରଫ ହେଲେ ହେଲା ଅତି ଶୀଘ୍ର ଦେଶବ୍ୟାପୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆନ୍ଦୋଳନ ଚାଲିଲା ମାନେ ବ୍ୟକ୍ତିଗତ ଯିଏ ଯାହା ଚାହିଁବ ନିଜ ଇଚ୍ଛାରେ ସେ କ'ଣ କରିବ ଇଂରେଜମାନଙ୍କୁ ବିରୋଧ କରିବା ଆକୁ ଆମେ ବ୍ୟକ୍ତିଗତ ଆମକୁ ଆନ୍ଦୋଳନ କହୁଥିଲେ ପ୍ରଥମେ ଆରମ୍ଭ ମାନେ ଗିରଫ ହେଲା କିଏ 1940 ମନକ ବ୍ୟକ୍ତିଗତ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା କ୍ୱେଶ୍ଚିନ୍ ଆସିବ ତୁମେ ଲେଖିବ 1940 ଅକ୍ଟୋବର 17 କାହାଦ୍ୱାରା ପ୍ରଥମେ ବିନୟ ଭାବେଙ୍କ ଦ୍ୱାରା କେଉଁଠାରେ ଆରମ୍ଭ କରିଥିଲେ ନା ପାନାଉଠାରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସେ ପ୍ରଥମେ ଗିରଫ ହେଲେ ସେ ପରବର୍ତ୍ତୀ ସମୟରେ କିଏ ଗିରଫ ହେଉଛନ୍ତି କିଏ ଦେଖ ଜବାହରଲାଲ ନେହେରୁ ପରବର୍ତ୍ତୀ ସମୟରେ ଗିରଫ ହେଉଛନ୍ତି। ଅତି ଶୀଘ୍ର ଦେଶବ୍ୟାପୀ ବ୍ୟକ୍ତିଗତ ଆନ୍ଦୋଳନ ପ୍ରସାର ହେଲା ବା ଆନ୍ଦୋଳନ ଚାଲିଲା। ଗାନ୍ଧୀଜୀ ଏହି ସତ୍ୟାଗ୍ରହକୁ ସୀମିତ ରଖିବାକୁ ଚାହୁଁଥିଲେ କିନ୍ତୁ ଏହାକୁ ସୀମିତ ରଖିବାକୁ ଚାହିଁଲେ ମାନେ ସବୁ ଅଳ୍ପ ଅଳ୍ପ କରିବାକୁ ଚାହୁଁଥିଲେ କିନ୍ତୁ ଡିସେମ୍ବର ହେଲା 1941 ସୁଦ୍ଧା ପ୍ରାୟ 25,000 ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ଗିରଫ ହୋଇଥିଲେ। ଯେହେତୁ ଗାନ୍ଧୀଜୀ ସୀମିତ ରଖିବାକୁ ଚାହୁଁଥିଲେ ମଧ୍ୟ ସେ ଦଳବଦ୍ଧ ଭାବରେ କିଛି କୌଣସି ସଭା ସଂଗଠନ କରିକି କ'ଣ କରୁଥିଲେ ମାନେ ଏତେ କ'ଣ କରିବେ ନା ଆନ୍ଦୋଳନ କରିବା ପାଇଁ ବା ସତ୍ୟାଗ୍ରହ କରିବା ପାଇଁ କାହାକୁ ବୁଝାଯାଇନଥିଲା କିନ୍ତୁ ସମସ୍ତେ ସୀମିତ ରଖିବାକୁ ଚାହୁଁଥିଲେ ମାନେ ସମସ୍ତେ ନିଜ ନିଜ ଭାବରେ କିଏ କେମିତି ଆନ୍ଦୋଳନ କରିପାରିବ ଏତିକି ଚାହୁଁଥିଲେ ମଧ୍ୟ ଦେଖ 1941 ସୁଦ୍ଧା 25,000 ମନେକ ଭାରତର ଲୋକସଂଖ୍ୟା କେତେ ଯେତେ ଥାନ୍ତି ସେ ସମୟରେ ସେତିକିରୁ 25,000 କ'ଣ ହେଇଥିଲେ ଗିରଫ ହୋଇସାରିଥିଲେ। ଏହି ବ୍ୟକ୍ତିଗତ ସତ୍ୟାଗ୍ରହ ସମଗ୍ର ବିଶ୍ୱକୁ ବିଶେଷ ଭାବରେ ପ୍ରଭାବିତ କଲା ହେଲା ଆମେରିକା ମନ କେବଳ ଭାରତବର୍ଷ ନୁହଁ ସାରା ବିଶ୍ୱକୁ ପ୍ରଭାବିତ କରିଥିଲା। ଆମେରିକା ଚୀନ ଅଷ୍ଟ୍ରେଲିଆ ଭାରତୀୟମାନଙ୍କ ଦାବିକୁ ଗ୍ରହଣ କରିବା ନେବା ନିମନ୍ତେ ବ୍ରିଟିଶ ସରକାର ଉପରେ ଚାପ ପକାଇଲେ ମାନେ ଭାରତୀୟମାନେ ଭାରତଙ୍କ ଯେଉଁ ଦାବି ଥିଲା ବୁଝିପାରୁଛ ଭାରତଙ୍କ ଦାବିକୁ ଗ୍ରହଣ କରିବା ପାଇଁ ଆମେରିକା ଚୀନ ଆଉ କିଏ ନା ଅଷ୍ଟ୍ରେଲିଆ କ'ଣ କହିଲେ ବ୍ରିଟିଶ ଶାସନକୁ ବା ବ୍ରିଟିଶ ସରକାର ଉପରେ ଚାପ ପକାଇଲେ ଭାରତମାନଙ୍କ କଥାକୁ ଗ୍ରହଣ କରିବା ପାଇଁ। ଏହା ବ୍ୟତୀତ ଇଂଲଣ୍ଡର ମନକ ଜନସାଧାରଣ ମଧ୍ୟ ଭାରତୀୟଙ୍କୁ କିଛି ସୁବିଧା ଦେବା ସପକ୍ଷରେ ରହିଲେ କିଛି ଇଂଲଣ୍ଡର ଲୋକ ମାନେ ଜନସାଧାରଣ ମଧ୍ୟ ଭାରତମାନେ କିପରି ସୁବିଧା ସୁଯୋଗ ଯୋଗାଇ ଦେବେ ସେଥିପାଇଁ ସେ ଲାଗିଥିଲେ। ଇଂଲଣ୍ଡର ମନକ ତତ୍କାଳୀନ ପ୍ରଧାନମନ୍ତ୍ରୀ
ୱିନଷ୍ଟନ ଏସ୍ ଚର୍ଚ୍ଚିଲ୍। ୱିନଷ୍ଟନ ଏସ୍ ଚର୍ଚ୍ଚିଲ୍ 1942 ମାର୍ଚ୍ଚରେ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ଷ୍ଟାଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଗଠନ କରିଥିଲେ। ଏହା କ୍ରିପ୍ସ ମିଶନ ନାମରେ ପରିଚିତ। ମନକ କ୍ରିପ୍ସ ମିଶନ ନାମରେ କ୍ରିପ୍ସ ମିଶନ କହିଲେ କ'ଣ ବୁଝ? କ୍ୱେଶ୍ଚିନ୍ ଆସିବ, କ୍ରିପ୍ସ ମିଶନ କହିଲେ କ'ଣ ବୁଝ? ନା ଭାରତୀୟମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ବା ଭାରତମାନଙ୍କ ଯେଉଁ କ'ଣ କରୁଥିଲେ ନିଜର ବ୍ୟକ୍ତିଗତ ବା ଯେଉଁ ଆନ୍ଦୋଳନ କରୁଥିଲେ ସେମାନଙ୍କର ସମସ୍ୟା ସମାଧାନ କରିବା ପାଇଁ କ'ଣ ନା ଆମେରିକା, ଚୀନ, ଅଷ୍ଟ୍ରେଲିଆ ବା ବ୍ରିଟିଶ ସରକାର ଉପରେ ଚାପ ପକାଇଲା, ଯାହାଫଳରେ କି ଆଉ ଇଂଲଣ୍ଡର ମଧ୍ୟ କିଛି ଜନସାଧାରଣ କ'ଣ କରୁଥିଲେ ନା ଭାରତମାନଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ସପକ୍ଷରେ ଥିଲେ। ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ କିଏ ମନକତା ୱିନଷ୍ଟନ, ସେହି ସମୟର ପ୍ରଧାନମନ୍ତ୍ରୀ ୱିନଷ୍ଟନ ଏସ୍ ଚର୍ଚ୍ଚିଲ୍ 1942 ମନକ 1942 ମାର୍ଚ୍ଚରେ ତାଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟ ସାର୍ ଷ୍ଟାଫୋର୍ଡ କ୍ରିମ୍ସଙ୍କ ନେତୃତ୍ୱରେ ଏକ ଦଳ ଗଠନ କରିଥିଲେ। ଏହା କ୍ରିମ୍ସ ମିଶନ ନାମରେ ପରିଚିତ। ଏହି ମିଶନ ପ୍ରସ୍ତାବ ଥିଲା ଯେ ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ କରିବା ପାଇଁ ଭାରତକୁ ବ୍ରିଟିଶ ଶାସନର ଏକ ଅଂଶ ରୂପେ ସାହା ଶାସନ ଅଧିକାର ଦିଆଯିବ। ଭାରତବାସୀ ନିଜର ସମ୍ବିଧାନ ପାଇଁ କ'ଣ ପ୍ରସ୍ତୁତ କରିବାର ଅଧିକାର ପାଇବେ, କିନ୍ତୁ କୌଣସି ପ୍ରଦେଶ ଯଦି ସେ ସମ୍ବିଧାନ ଗ୍ରହଣ ନ କରେ ତେବେ ସେ ପ୍ରଦେଶ ନିଜ ପାଇଁ ଗୋଟିଏ ପୃଥକ ସମ୍ବିଧାନ ତିଆରି କରିପାରିବ। ଭାରତକୁ ଖଣ୍ଡ ବିଖଣ୍ଡିତ କରି ବ୍ରିଟିଶ ସାମ୍ରାଜ୍ୟବାଦକୁ ଦୃଢ଼ କରିବା ଉଦ୍ଦେଶ୍ୟରେ ଭାରତୀୟମାନେ ସେ ଭଲ ଭାବରେ ବୁଝିପାରିଲେ। ତେଣୁ କ୍ରିପ୍ସ ମିଶନ ଏହି ପ୍ରସ୍ତାବକୁ ସବୁ ଦଳରେ ପ୍ରତ୍ୟାଖ୍ୟାନ କଲେ। ଆଚ୍ଛା, କ୍ୱେଶ୍ଚିନ୍ ଆସିବ, କ୍ରିପ୍ସ ମିଶନ କହିଲେ କ'ଣ, ଏହାର ପ୍ରସ୍ତାବଗୁଡ଼ିକ କ'ଣ ଥିଲା? କ୍ୱେଶ୍ଚିନ୍ ଭଲସେ ବୁଝ, କ୍ରିପ୍ସ ମିଶନ କହିଲେ କ'ଣ, ଏହାର ପ୍ରସ୍ତାବଗୁଡ଼ିକ କ'ଣ ଥିଲା? କ୍ରିପ୍ସ ମିଶନ କହିଲେ କ'ଣ ନା ଭାରତୀୟମାନଙ୍କର ବ୍ୟକ୍ତିଗତ ଆନ୍ଦୋଳନର ସମସ୍ୟାର ସମାଧାନ କରିବା ପାଇଁ 1942 ମସିହା ମାର୍ଚ୍ଚରେ ମନ୍ତ୍ରିମଣ୍ଡଳ ସଦସ୍ୟ ବା ତତ୍କାଳୀନ ପ୍ରଧାନମନ୍ତ୍ରୀ ୱିନଷ୍ଟନ ଏସ୍ ଚର୍ଚ୍ଚିଲ୍ ତାଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟ ଜଣକି ଷ୍ଟାଫୋର୍ଡ କ୍ରିପ୍ସଙ୍କ ଜରିଆରେ ଏକ କ୍ରିପ୍ସ ମିଶନ ବା ଏକ କମିଟି ଗଠନ କରିଥିଲେ। ବୁଝିପାରୁଛୁ, କ୍ରିପ୍ସ ମିଶନ ନାମକ ଏକ କମିଟି ବା ଏକ କ'ଣ ଯାତ୍ରା ଆରମ୍ଭ କରିଥିଲେ, ଯାହାଫଳରେ ସେଠି କ'ଣ ନିଷ୍ପତ୍ତି ନିଆଯାଇଥିଲା ବା କ୍ରିପ୍ସ ମିଶନର ପ୍ରସ୍ତାବଗୁଡ଼ିକ କ'ଣ ଥିଲା? କ୍ୱେଶ୍ଚିନ୍ ଲେଖି କେମିତି ଆସିବ, କ୍ରିପ୍ସ ମିଶନ କହିଲେ କ'ଣ ବୁଝି ଆର ପ୍ରସ୍ତାବଗୁଡ଼ିକ କ'ଣ ଥିଲା? କ୍ରିପ୍ସ ମିଶନ କହିଲେ ଆମେ ଲେଖିବା ଏଇଠି ମନକ ଏଇଠୁ ଲେଖିବା, କ୍ରିପ୍ସ ମିଶନ ଷ୍ଟାର୍ଟ କରୁଛନ୍ତି ଗାର ମଧ୍ୟ ଏଇ ଜାଗାଟା ହେଲା କ୍ରିପ୍ସ ମିଶନ ଷ୍ଟାର୍ଟ କରୁଛେ, ଏଇଟା ବୁଝିପାରୁଛ, ଏଇଟା ହେଲା କ୍ରିପ୍ସ ନାମ ମିଶନ ନାମରେ ପରିଚିତ। ଆଉ ତାଙ୍କର ପ୍ରସ୍ତାବ ଗୁଡ଼ିକ କ'ଣ କ'ଣ ଥିଲା ଦେଖ, କ'ଣ କ'ଣ ଆଲୋଚନା କରାଯାଉଛି ପ୍ରସ୍ତାବ ଦେଖ ଯେଉଁ କୁହାଯାଉଛି, ଦେଖ ସେମାନଙ୍କ କ'ଣ କହୁଛି, ପ୍ରସ୍ତାବ ଗୁଡ଼ିକ ଥିଲା ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ରୂପେ ଛାୟା ଶାସନ ବ୍ୟବସ୍ଥା ଗ୍ରହଣ କରାଯିବ ବା ଅଧିକାର ଦିଆଯିବ। ଭାରତବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର ପାଇବେ, କିନ୍ତୁ କୌଣସି ପ୍ରଦେଶ ଯଦି ସେ ସମ୍ବିଧାନ ଗ୍ରହଣ ନ କରେ ତେବେ ସେହି ପ୍ରଦେଶ ନିଜ ପାଇଁ ଗୋଟିଏ ପୃଥକ ସମ୍ବିଧାନ, ଯଦି ଯେଉଁ ଇଂରେଜ ସରକାର ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ ଭାରତବାସୀଙ୍କ ପାଇଁ ହେଲା, ଯଦି ସେ କୌଣସି ପ୍ରଦେଶ ବୁଝିପାରୁଛ ଦେଶ ରାଜ୍ୟଗୁଡ଼ା କୁହାଯିବ ପ୍ରଦେଶ ଗୁଡ଼ା କୁହାଯାଉଛି, ଯଦି ସେ ଆକୁ ଗ୍ରହଣ ନ କରନ୍ତି ତାଙ୍କ ସମ୍ବିଧାନକୁ ସେ ନିଜ ପାଇଁ ଏକ ସ୍ୱତନ୍ତ୍ର ସମ୍ବିଧାନ ପ୍ରସ୍ତୁତ କରିପାରିବେ ହେଲା। ଭାରତକୁ ଏତିକି ହେଲା କ୍ରିପ୍ସ ମିଶନର ପ୍ରସ୍ତାବ ଥିଲା। ବୁଝିପାରୁଛ, ଏତିକି ପୂର୍ବ ଯେଉଁଟା ପଡ଼ିଥିଲା ଗୋଟେ ପଏଣ୍ଟ, ଏଇଟା ପଡ଼ିଲା କ୍ରିପ୍ସ ମିଶନର ପ୍ରସ୍ତାବ। କିନ୍ତୁ ଭାରତକୁ ବିଖଣ୍ଡିତ କରିବା ବ୍ରିଟିଶ ସାମ୍ରାଜ୍ୟବାଦକୁ ଦୃଢ଼ କରିବା ଉଦ୍ଦେଶ୍ୟରେ ଭାରତମାନେ ଠିକ ବୁଝିପାରିଲେ, ଭାରତମାନେ ଏଠି ବୁଝିପାରିଲେ ଯେ ବ୍ରିଟିଶ ଶାସନର ମାନେ ମୂଳ ଲକ୍ଷ୍ୟ କ'ଣ ଥିଲା, ଭାରତକୁ କେମିତି ଖଣ୍ଡ ବିଖଣ୍ଡିତ କରିବେ ବା ସେମାନଙ୍କର ଏକତାକୁ କେମିତି ଭାଙ୍ଗିବେ। ସେଥିପାଇଁ ମାନେ ଭାରତୀୟମାନେ ଜାଣିପାରିଲେ ଯେ ଇଂରେଜମାନେ ଚାହୁଁଛନ୍ତି ସେମାନଙ୍କ ଏକତା ଭାଙ୍ଗିବା ପାଇଁ, ତେଣୁ ସେ କ୍ରିପ୍ସ ମିଶନକୁ କ'ଣ କଲେ, ସବୁ ଦଳ ପ୍ରତ୍ୟାଖ୍ୟାନ କଲା। ତାଛଡ଼ା ଦ୍ୱିତୀୟ ବିଶ୍ୱଯୁଦ୍ଧ ଯୋଗୁଁ କ'ଣ ହେଉଥିଲା, ଦେଶ ନୈରାଶ୍ୟ, ଅଶାନ୍ତି ଏବଂ ଦାରିଦ୍ର୍ୟ ମଧ୍ୟରେ ଗତି କରୁଥିଲା। ବୁଝିପାରୁଛୁ, ଦେଶରେ ନୈରାଶ୍ୟ ଦୁଃଖ ଦେଉଥିଲା, ଅଶାନ୍ତି ସମସ୍ତଙ୍କୁ କଳହ ଜାତ ହେଉଥିଲା, ଦରିଦ୍ର ମାନେ ଏକେ କ'ଣ ଦରିଦ୍ର ସମାଜ ବୁଝିପାରୁଛ, ଏତେ କ'ଣ ସମସ୍ତେ ଠିକ୍ ଭାବରେ ବଞ୍ଚିପାରୁନଥିଲେ, ଦରିଦ୍ର ଭାବେ ରହୁଥିଲେ। ଏହିସବୁ ଅନିଶ୍ଚିତତା ଓ ଅବ୍ୟବସ୍ଥାକୁ ଭାରତକୁ ରକ୍ଷା କରିବା ପାଇଁ ପ୍ରଥମେ ଇଂରେଜମାନଙ୍କୁ ଭାରତ ଛାଡ଼ିବାକୁ ପଡ଼ିବ ବୋଲି ଇଂରେଜ ନେତାମାନଙ୍କ ହୃଦବୋଧ ହେଲା। ଗାନ୍ଧିଜୀ ବୁଝିପାରିଥିଲେ କ'ଣ କରା, ଏଇ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କ'ଣ କରାଗଲା, ଦେଶର ନୈରାଶ୍ୟଜନକ ଏବଂ ଅଶାନ୍ତି ଏବଂ ଦାରିଦ୍ର୍ୟରେ ରହୁଥିଲେ ସେତେବେଳେ ସବୁ କଂଗ୍ରେସର କମିଟିମାନେ ବା କଂଗ୍ରେସର ମୁଖ୍ୟ ନେତାମାନେ ଆଲୋଚନା କଲେ ଏ ସମସ୍ୟାର କେବଳ ଗୋଟେ ମଧ୍ୟ ସମାଧାନ କିପରି, ଯେପର୍ଯ୍ୟନ୍ତ ଭାରତରେ ଇଂରେଜମାନେ ରହିଛନ୍ତି ସେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହୋଇପାରିବ ନାହିଁ। ତେଣୁ ପ୍ରଥମେ କ'ଣ କରାଗଲା ନା ଏଇଆକୁ ବା ଏଇ ଯେଉଁ କଥାକୁ ବୁଝିପାରୁଛ ମା ଏଇ ଯେଉଁ ଶାନ୍ତି ଆଉ କ'ଣ ଦାରିଦ୍ର୍ୟ ଦୂର କରିବା ପାଇଁ ନୈରାଶ୍ୟ ଦୂର କରିବା ପାଇଁ କ'ଣ କରିବାକୁ ପଡ଼ିବ,
ବୁଝିପାରୁଛ ନା, ତ ଇଂରେଜମାନଙ୍କୁ ତ୍ୟାଗ କରିବାକୁ ପଡ଼ିବ, ଭାରତ ଛାଡ଼ କରିବାକୁ ପଡ଼ିବ ବୋଲି ନେତୃବୃନ୍ଦମାନଙ୍କର ଉଦ୍ବୋଧ ହେଲା। ତେବେ ଗାନ୍ଧୀଜୀ ବୁଝିପାରିଲେ ଯେ, ଦେଖ ଗାନ୍ଧୀଜୀ ବୁଝିପାରିଲେ ଇଂରେଜମାନେ ସମସ୍ତ ସମସ୍ୟାର ମୂଳ କାରଣ ଓ ସେମାନେ ଭାରତରୁ ବିଦାୟ ନେଲେ ସେଗୁଡ଼ିକ ସମସ୍ୟା ହୋଇପାରିବ। ତେଣୁ ବ୍ରିଟିଶ ସରକାର ମନେକର, ତେଣୁ ବ୍ରିଟିଶ ସରକାର ବିରୋଧରେ ଏକ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଯୋଜନା କଲେ। ତାହେଲେ ବୁଝିହେଉଛି କାହିଁକି ମନେକର କେଉଁ ପରିସ୍ଥିତିରେ ଭାରତ, ମନେକର କ୍ୱେଶ୍ଚିନ୍ ହେଉଛି କେଉଁ ପରିସ୍ଥିତିରେ ଭାରତୀୟ ନେତୃବୃନ୍ଦମାନେ ଆଲୋଚନା କଲେ ଯେ ବ୍ରିଟିଶ ଶାସନ ବା ବ୍ରିଟିଶମାନେ ଭାରତ ଛାଡ଼ିବାକୁ ପଡ଼ିବ ବୋଲି। କାହିଁକି ନା, ଆମେ ନୈରାଶ୍ୟ ଏବଂ ଅଶାନ୍ତି ଏବଂ ଏମାନଙ୍କ ଦାରିଦ୍ର୍ୟତା ଦୂର କରିବା ପାଇଁ ସେମାନେ ନିଷ୍ପତ୍ତି ନେଲେ ଯେ ଏହା ହେଉଛି କେବଳ ଗୋଟେ ମାତ୍ର ବାଟ, ଯାହାକି ଯଦି ବ୍ରିଟିଶ ଶାସନ ଭାରତ ଛାଡ଼ିବେ ବା ବ୍ରିଟିଶ ଲୋକମାନେ ଭାରତ ଛାଡ଼ିବେ, ତାହେଲେ ଏଇସବୁ ସମସ୍ୟା ଦୂର କରାଯାଇପାରିବ। ସେଥିପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଗଲା। ତେଣୁ ମହାତ୍ମା ଗାନ୍ଧୀ ମଧ୍ୟ ଏ କଥାକୁ ବୁଝିପାରିଲେ, ସମସ୍ତ କଥାକୁ ଆଲୋଚନା କଲେ ଏବଂ ପରବର୍ତ୍ତୀ ସମୟରେ ଦେଖ, ତେଣୁ ବ୍ରିଟିଶ ସରକାର ବିରୋଧରେ ଏକ ଦୃଢ଼ ଧରଣର ଆନ୍ଦୋଳନ କରିବା ପାଇଁ ସେ ଯୋଜନା ମଧ୍ୟ କଲେ। କ'ଣ ଏ ବିଷୟରେ ସିଦ୍ଧାନ୍ତ ନେବା ପାଇଁ, ମାନେ ଏ ଯେଉଁ ଆନ୍ଦୋଳନ ବିଷୟରେ ସିଦ୍ଧାନ୍ତ ନେବା ପାଇଁ ୱାର୍ଦ୍ଧାଠାରେ, ମନେକ ୱାର୍ଦ୍ଧାଠାରେ ଦିଲ୍ଲୀର ଗୋଟେ ଜାଗା ଅଛି ୱାର୍ଦ୍ଧା, 1942 ଜୁଲାଇ 6 ତାରିଖରୁ ହେଲା 14 ତାରିଖ ପର୍ଯ୍ୟନ୍ତ କଂଗ୍ରେସ କାର୍ଯ୍ୟକାରୀ କମିଟିର ବୈଠକ ବସିଲା। ମନେକ କଂଗ୍ରେସ କାର୍ଯ୍ୟକାରୀ କମିଟିର ବୈଠକ ବସିଲା ଜୁଲାଇ 14 ତାରିଖରେ ଦିଲ୍ଲୀ ମାନେ ଦିନ କଂଗ୍ରେସ କାର୍ଯ୍ୟକାରୀ ସମିତି ଏକ ଐତିହାସିକ ନିଷ୍ପତ୍ତି ନେଲେ ଯେ ତୁରନ୍ତ ଭାରତରେ ବ୍ରିଟିଶ ଶାସନର ଅବସାନ କରିବା ଉଚିତ, ଏଥିପାଇଁ ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଗଲା। ମନେକ ଭାରତ ଛାଡ଼ ଆନ୍ଦୋଳନ ପାଇଁ କେବେ କେଉଁଠାରେ ନିଷ୍ପତ୍ତି ନିଆଯାଇଥିଲା, ମନେକ ଇଂରେଜମାନଙ୍କୁ ଭାରତ ଛାଡ଼ିବାକୁ ହେବ ବୋଲି କେବେ କେଉଁଠାରେ ନିଷ୍ପତ୍ତି ନିଆଯାଇଥିଲା, ମନେକ କେବେ ନିଷ୍ପତ୍ତି ନିଆଯାଇଥିଲା କେଉଁଠାରେ, ୱାର୍ଦ୍ଧା ଦିଲ୍ଲୀର ୱାର୍ଦ୍ଧା କହୁଛେ 1942 ଜୁଲାଇ 6 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କଂଗ୍ରେସର କାର୍ଯ୍ୟକାରୀ କମିଟି ବୈଠକ ବସିଲା। ମନେକ 6 ରୁ 14 ଆଠ ଦିନ ଧରି ମିଟିଂ ବସିଲା ସେମାନଙ୍କର। ଜୁଲାଇ 14 ତାରିଖ ଦିନ କଂଗ୍ରେସ କାର୍ଯ୍ୟକାରିଣୀ କମିଟିର ହେଲା ଏକ ଐତିହାସିକ ନିଷ୍ପତ୍ତି ସେ ନେଲେ ବା କ'ଣ ନେଲେ, ସେଇଟା ଭାରତ ଛାଡ଼ ଆନ୍ଦୋଳନ କରିବା। ସେ କହୁଛି ସେ ଭାରତମାନଙ୍କର ବିଭିନ୍ନ ସମସ୍ୟା, ମନେକ ଭାରତମାନଙ୍କର ବିଭିନ୍ନ ସମସ୍ୟା ସମାଧାନ ପାଇଁ ବ୍ରିଟିଶ ଶାସନର ଅବସାନ ଘଟିବା ପାଇଁ ମୂଳ ଦରକାର, ତେଣୁ ଏଥିପାଇଁ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗ୍ରହଣ କରାଗଲା। ଭଲ ସେ ମନେକ ତାପରେ ଦେଖ ଭାରତ ଛାଡ଼ ଆନ୍ଦୋଳନ କେବେ କେଉଁଠାରେ ପ୍ରସ୍ତାବ ଗ୍ରହଣ କରାଗଲା, ବୁଝିପାରୁଛ ନୋଟ୍ କରିବ। ଦେଖ ସେ କହୁଛି 1942 ଅଗଷ୍ଟ 7 ତାରିଖ ଦିନ ମୁମ୍ବାଇଠାରେ କଂଗ୍ରେସ ସାଧାରଣ ଅଧିବେଶନ ସଭାପତି କି ମୌଲାନା ଆବୁଲ କାଲାମ ତାଙ୍କ ପ୍ରାରମ୍ଭିକ ଭାଷଣରେ ଭାରତ ଛାଡ଼ ଆନ୍ଦୋଳନର ଅର୍ଥ ବ୍ୟାଖ୍ୟା କରି ଶାନ୍ତିପୂର୍ଣ୍ଣ ଏବଂ ଅହିଂସା ଉପରେ ଆଗାମୀ ମନକୁ ଶାନ୍ତିପୂର୍ଣ୍ଣ ଏବଂ ଅହିଂସା ଉପରେ ଆଗାମୀ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଲେ। ବୁଝିପାରୁଛ ସେ କ'ଣ କଲେ, ଦେଖ ସେ କହୁଛି ମୁମ୍ବାଇଠାରେ ଏକ ସଭା କରାଯାଇଥିଲା କଂଗ୍ରେସର ବା କଂଗ୍ରେସ ଅଧିବେଶନ ବସିଥିଲା ଏବେ ନା 1942 ମସିହା ଅଗଷ୍ଟ। ଦେଖ 1942 ଅଗଷ୍ଟ 7 ତାରିଖରେ ସେ ଲୋକମାନଙ୍କୁ ସେ ସଭାପତିତ୍ୱ କିଏ କରିଥିଲେ ନା ମୌଲାନା ଆବୁଲ କାଲାମ, ମନେକ ମୌଲାନା ଆବୁଲ କାଲାମ ନାମକ ଜଣେ ସ୍ୱାଧୀନତା ସଂଗ୍ରାମୀ କ'ଣ କରିଥିଲେ ନା ଭାରତ ଛାଡ଼ ଆନ୍ଦୋଳନର ଶବ୍ଦକୁ ବ୍ୟାଖ୍ୟା କରି ଶାନ୍ତିପୂର୍ଣ୍ଣ ଏବଂ ଅହିଂସା ଉପାୟରେ ଆନ୍ଦୋଳନ ପ୍ରସ୍ତୁତ କରିବା ପାଇଁ ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ। ଦେଖ ତା ପରବର୍ତ୍ତୀ ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କଲେ, ଜବାହରଲାଲ ନେହେରୁ ଏ ପ୍ରସ୍ତାବକୁ ଆଗତ କଲେ ଏବଂ ସର୍ଦ୍ଦାର ବଲ୍ଲଭ ପଟେଲ ଏହାକୁ ସମର୍ଥନ କଲେ। ଅଗଷ୍ଟ 8 ତାରିଖ ଦିନ ବିପୁଳ ଉତ୍ସାହ ଏବଂ ଉଦ୍ଦୀପନା ସହିତ ଆକ୍ଟିଭିଟି ମାନେ ସମସ୍ତେ ଆଗ୍ରହ ସହିତ ଉତ୍ସାହର ସହିତ ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ ଅନୁମୋଦନ ଦେଲା। ଗାନ୍ଧୀଜୀ ଦେଶବ୍ୟାପୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ସ୍ୱାଧୀନତା ଆମର ପ୍ରାପ୍ୟ, ମନକତା ସ୍ୱାଧୀନତା ଆମର ପ୍ରାପ୍ୟ ହେଲା, ଆଜି ସେଥିପାଇଁ ଗୋଟେ ମନ୍ତ୍ର କର ବା ମର, ଆମେ ମାତୃଭୂମି କି ଆମ ସ୍ୱାଧୀନତା କରିବା ନିମନ୍ତେ ସେଥିପାଇଁ ମରିବା, ମାତୃଭୂମିକୁ ସ୍ୱାଧୀନତା କରିବା ନିମନ୍ତେ ମରିବା ପାଇଁ ପ୍ରସ୍ତୁତ ହେବା ପାଇଁ ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ। ଭଲ ସେ ବୁଝ କେବେ କେଉଁଠାରେ କିପରି ଭାବରେ, କ୍ୱେଶ୍ଚିନ୍ ଦେଖ କେବେ କେଉଁଠାରେ କିପରି ଭାବରେ ଭାରତ ଛାଡ଼ ଆନ୍ଦୋଳନକୁ ଗ୍ରହଣ କରାଯାଇଥିଲା, ମନେକ କ୍ୱେଶ୍ଚିନ୍ ଆସିବ କେବେ କେଉଁଠାରେ କିପରି ଭାବରେ କ'ଣ ଭାରତ ଛାଡ଼ ଆନ୍ଦୋଳନକୁ ଗ୍ରହଣ କରା, ଏତିକି ଲେଖିବ ଟୋଟାଲ। ଭଲ ସେ 5 ମାର୍କିଆ କ୍ୱେଶ୍ଚିନ୍ ଆସିବ, ବୁଝିପାରୁଛ ଆଉଥରେ କହୁଛି 1942 ମସିହା ଅଗଷ୍ଟ 7 ତାରିଖ ଦିନ ମୁମ୍ବାଇଠାରେ କଂଗ୍ରେସ ମନେକ କଂଗ୍ରେସ ସାଧାରଣ ଅଧିବେଶନ ସଭାପତି ମୌଲାନା ଆବୁଲ କାଲାମ ପ୍ରାରମ୍ଭିକ ଭାଷଣରେ ଭାରତ ଛାଡ଼ ଆନ୍ଦୋଳନ ଅର୍ଥ ବ୍ୟାଖ୍ୟା କରି, ମନେକ ପ୍ରଥମେ ଯେତେବେଳେ ଭାଷଣ ଦେବା ଆରମ୍ଭ କଲେ କିଏ ମୌଲାନା ଆବୁଲ କାଲାମ, କେବେ କେଉଁଠାରେ 1942 ଅଗଷ୍ଟ 7ରେ କେଉଁଠି ଦିଲ୍ଲୀ ସରି ମୁମ୍ବାଇଠାରେ
भारत छाड़ आंदोलन प्रथम से आलोचना कले और शांतिपूर्ण भाव में किप शांतिपूर्ण अहिंसा भाव में किपर आगामी दिन में कार्यकारी करवाषय लोक मान जनसाधारण मान आहवान देते परवर्त समय जवाहरलाल नेहरू भारत छाड़ आंदोलन को प्रस्ताव को आगत कले सर्दार वल्लभ भाई पटेल समर्थन कले आग्रह कले ग्रहण कले किए जवाहरलाल नेहरू आगत कले कौन निमंत्रित कले प्रस्ताव ग्रहण कले आउ किए देखिए सर्दार वल्लभ भाई पटेल यह समर्थन कले अगस्त 8 तारीख दिन विपुल उत्साह और उद्दीपना सहित भारत छाड़ प्रस्ताव को कांग्रेस अनुमोदन दे मन केबे भारत छाड़ आंदोलन को कांग्रेस अनुमोदन दे के 1942 अगस्त 8 तारीख मन कह 1942 अगस्त 8 आ 1942 अगस्त 7 कौन कर भले से बुझ मुंबई ट्रे किए सभापति मौलाना अबुल कलाम कौन करते भारत छाड़ आंदोलन को लोक मान मतलब बुझाई थे अगस्ट 8 तारीख में कौन कर देख जवाहरलाल नेहरू आउ किए सर ये 7 तारीख रही था जवाहरलाल नेहरू आउ किए ना आम सर्दार वल्लभ भाई पटेल यहाँ आगत करते कथ समर्थन जनाते कितु ऑफिशियली अगस्त 8 कांग्रेस यहाँ अनुमोदन दे है महात्मा गांधी यहाँ दर्शाए बुझाई कही कौन ना स्वाधीनता मोर पाप एम करवा मोर गोटे मंत्र करवा मोर आम मातृभूमि की स्वाधीनता दवा करवा और मरवा है यह उद्भवन था क्वेश्चन आसो भारत छाड़ आंदोलन कार्यक्रम गुड़ा कौन कौन था पूर्व पड़ी सारी असहयोग आंदोलन कार्यक्रम कौन बुझीपारे आउ आईन अमान्य आंदोलन कार्यक्रम कौन एवं देखिए भारत छाड़ आंदोलन कार्यक्रम कौन कौन था देखिए तार किसी रिपीट हो सक लिखा होगा क्यों कौ कार्यक्रम गुड़ा अच्छे देख देख भारत छाड़ आंदोलन समय निर्मूलित कार्यक्रम कौन कौन देख श्रमिक देख श्रमिक कृषक मैंने भू राजस्व बंद करेंगे श्रमिक और कृषक मैंने बुझिपार श्रमिक कृषक कहे कौन जो मैंने चाषवास करते आम कौन कहते कृषक कहे श्रमिक कहे कौन मन कर जो कौन मजूरी जो मैंने कम करते बुझिपार मजूरी से जो जगह रोते जगार कर दवापाई कौन तो बंद करेंगे प्रथम कथा दुईरे कहूँ कौन इंग्रेज कर्मचारी कौन सी पदार्थ बिक्री करना कौन खाद्य पदार्थ इंग्रेज कर्मचारी को बिक्री करना दुई कथा सेकेंड रेपर कौन कह देख तापर कौन कह कागज नोट ग्रहण करस्ताघाट कहीं कागज नोट ग्रहण करें कहीं ब्रिटिश जो कागज नोट ब्रिटिश मानक ब्रिटिश भाईस और बल्लाट मानक फोटो था बुझिपार से प्रचार को नकरियापाई कागज नोट को बंद कराला ग्रहण कर नजापी एक निष्पत्ति निगला रास्ताघाट जान बाहन टेलीग्राफ रेल विभाग इत्यादि को अचल करने सैन्य मान रोक जापर मन रखता रास्ताघाट जान बाहन टेलीग्राफ रेल विभाग अचल कराफल कि सेना मान रोक जापर यदि रास्ताघाट बंद कर दिजिव जान बाहन भी चलोनी किसी टेलीग्राफ जोटा कि आगु रही था टेलीग्राफ ए तो टेलीग्राम टेलीग्राफ से आगुरी था बुझे रेल विभाग बंद कर मैंने जान बाहन टोटाली बंद कर कौन सी खबर जापरि कि कौन सी लोक कौ जगह जापर ना मुख्य कारण कहीं सेना मान को बंद करने गोटे जगह अन्य जगह को जीप जहाँफल कि आंदोलन स्थगित हो पार इंग्रेज मान है थाना कोर्ट और जेलखाना को भारत मान आयत रखा कौन कराला थाना कोर्ट और जेलखाना भारत मान आयत रखा आउ साधारण जनता अहिंसा मार्ग में ग्रहण करेंगे मन अहिंसा मार्ग में कौन करेंगे ना युद्ध करेंगे बुझिपार से पॉइंट आउ थे आलोचना को देख तेल क्वेश्चन आसो कौन देख भारत छाड़ आंदोलन कार्यक्रम गुड़ कौन कौन था ये पढ़े प्रथम कौन दिया देख श्रमिक श्रमिक और कृषक मैंने भू राजस्व बंद करेंगे गोटाए कथा दुईरे कहूँ कौन इंग्रेज कर्मचारी एकाथर मन रखित बढ़िया से इंग्रेज कर्मचारी को कौन सी खाद्य पदार्थ बिक्री कर प्रथम कौन कह श्रमिक मन श्रमिक और कृषक मैंने भू राजस्व बंद करेंगे दुईरे इंग्रेज कर्मचारी को कौन सी खाद्य पदार्थ बिक्री करन कौन से कागज नोट ग्रहण कर चारे रास्ताघाट जान बाहन टेलीग्राफ एवं रेल विभाग अचल कराफल इंग्रेज सेना मान रोक जापर चार पाँच रे कौन थाना कोर्ट जेलखाना को इत्यादि कौन आयत रखा छे देख स्वाधीनता सरी साधारण जनता अहिंसा मार्ग में ग्रहण अर्थात अहिंसा मार्ग में मैंने युद्ध करेंगे हिंसात्मक भाव में किसी आंदोलन करेंगे ना यह कार्यक्रम गोटे भारत छाड़ आंदोलन देख भारत छाड़ आंदोलन प्रस्ताव गृहित होबार पर दिन केमें जानचे अगस्ट 8 तारीख दिन गृहित कांग्रेस अधिवेशन गृहित कला और 1942 अगस्त 9 तारीख दिन महात्मा गांधी और कांग्रेस कार्यकारी कमिटर सदस्य मानक सरकार गिरफ्त कले मन कह जेहेतु गृहित कर भारत छाड़ आंदोलन केवे गृहित क्वेश्चन आस लिख 1942 अगस्त 8 तारीख में केवे महात्मा गांधी और कांग्रेस कार्यकारी सदस्य मानक गिरफ्त कर 1942 अगस्ट
नौ तारीख दिन बुझिपार्छ कार्यक्रम गुड़ा कौन आलोचना करे गांधीजी को पुणे ठारे मनक गांधीजी को पुणे ठारे आगा खा पैलेस बंदी रखाला मन के रखाला क्वेश्चन आसो भारत छोड़ आंदोलन करने भारत छोड़ आंदोलन महात्मा गांधी को गिरफ्त कर गिरफ्त कर क्यों रखा जाता बुझे 1942 अगस्त 9 तारीख गिरफ्त कर कौट रखा जाता पुणे ठारे आग मन पुणे ठारे आगा खा पैलेस बंदी रखाला जवाहरलाल नेहरू मन जवाहरलाल नेहरू मौलाना अबुल कलाम आजाद जे बी कृपालिनी गोविंद वल्लभ पंथ और अन्य नेतृबृंद को तत्कालीन बॉम्बे प्रदेश में अहमद मनक अहमदनगर दुर्ग रखाला क्यों देखा मुख्य मैंने कहला कि गांधीजी मुख्य थे गांधीजी अलग कराला पुणे रखाला आउ देख जो आम जवाहरलाल नेहरू हूँ मौलाना अबुल कलाम हूँ आजाद आउ जे बी कृपालिनी आउ कौन गोविंद वल्लभ पंथ अन्य नेतृबृंद को कौन कराला तत्कालीन बॉम्बे प्रदेश बुझिपार्छ अहमदाबाद दुर्गरे रखा जाता बंदी कर डॉक्टर राजेन्द्र प्रसाद को मनक डॉक्टर राजेन्द्र प्रसाद को पटना रे गिरफ्त कर बंदी कराला क्यों कौट गिरफ्त कर देख जातीय कांग्रेस को बेआईन मनक जातीय कांग्रेस को कौन बेआईन मध्य घोषणा कराला ताले जदिओ जनसाधारण नेतृविहीन हो पड़े से मैंने सरकार दमनील को एक आह्वान रूपे ग्रहण कर आंदोलन लंप प्रदान कले समाजवादी दलर नेता मैंने यथा जयप्रकाश नारायण राममोहन लोहिया अरुणा अरुणा आसफ अली आंदोलन में प्रमुख भूमिका ग्रहण कले क्वेश्चन देख कौन यही जो कथा कह आर क्वेश्चन टा कौन पड़ो कमी देख आईन मान सरी भारत छोड़ आंदोलन रे भारत छोड़ आंदोलन को दमन करने मन कह भारत छोड़ आंदोलन को दमन करने ब्रिटिश सरकार क्यों निष्पत्ति नहीं बुझेगा 1942 अगस्त 9 तारीख में महात्मा गांधी और तांको कार्यकारी कमिटर सदस्य मान गिरफ्त कर महात्मा गांधी कौट रखी देख लाउ किए अबुल कलाम आजाद जे बी कृपालिनी गोविंद वल्लभ पंत एम के रखाला आउ कौन डॉक्टर राजेन्द्र प्रसाद मत के रखाला गिरफ्त कराए क्या सरकार दमनमूलक कार्य था आउ कौन ना जातीय कांग्रेस को बेआईन घोषणा कराला आउ कौन तापर करा कौन इंग्रेज मान दमनील कार्य तापर भारत मैंने कौन करते जेहेतु नेतृविहीन हो जाता दल से कौन करते आंदोलन आंदोलन को कौन कर एक आह्वान रूपे ग्रहण कर मनक महात्मा गांधी कथा को आंदोलन को आह्वान रूपे ग्रहण कर कौन करते शेष आंदोलन को चालू रखी थे लंब प्रदान आगू बढ़ी चलता आंदोलन को चलवाई समाजवादी दलर केत नेता मैंने जयप्रकाश नारायण मनक समाजवादी दलर है आउ गए दल समाजवादी दलर नेता मैंने किए जयप्रकाश नारायण राम मनोहर लोहिया अरुण आसफ अली आंदोलन प्रमुख भूमिका ग्रहण करते मनक जिते ये क्वेश्चन कहला भारत छाड़ आंदोलन में गिरफ्तार मनोक्त बा भारत छाड़ आंदोलन में कार्य करुवा कांग्रेस मुख्यकर्ता और सहकारी मानक गिरफ्त कला बेले किपर भारत छाड़ आंदोलन चली था ये कथा क्वेश्चन आस लिखिपर यू लिख किपर चली ना यू लिख ये जनसाधारण नेतृविहीन हो पड़ते से सरकार दमन लीला को एक आह्वान रूप ग्रहण कराला समाजवादी दल मनक समाजवादी दलर नेता मैंने मनक किए किए जता जयप्रकाश नारायण राम मनोहर लोहिया अरुण असफ अली आंदोलन प्रमुख भूमिका ग्रहण करते आंदोलन को चली रखी थे देखिए आंदोलन व्यापकता क्यों जाए व्यापी आंदोलन भारत छाड़ आंदोलन भले से देख देख महाराष्ट्र देख महाराष्ट्र में यही आंदोलन शुभारंभ होता मनक ये आंदोलन के शुभारंभ होता भारत छाड़ आंदोलन क्वेश्चन आस भारत छाड़ आंदोलन के शुभारंभ होता ना महाराष्ट्र बॉम्बे कथा आलोचना करे अधिवेशन बसला मुंबई ठार मनक मुंबई में वायरलेस केन्द्र मध्यम भारत छाड़ आंदोलन संवाद प्रचारित होगा वायरलेस केन्द्र रेडियो टाइप जो बुझीपार्छ से ही मध्यम कौन है ना भारत छाड़ आंदोलन पर कार्यक्रम मान बा आंदोलन प्रस्ताव सब आड़े प्रचारित होगा कृषक मैंने थाना घेरा कर पुलिस अफिसर मान आयत्तन कले कृषक मैंने कौन कले ना थाना को घेराव कले पुलिस कर्मचारी मान को कौन आयत्तन कले मैंने से कौट बाहर जापर ना क्या गिरफ्त करेंगे ना से कर्णाटक कौन है भले से देख आंदोलन व्यापकता कौट आरंभ हो महाराष्ट्र आरंभ हो मनोक्ता मुंबईर ओएलएस केन्द्र मध्यम आंदोलन विषय सारा देश प्रचारित है तापर कौन कह कृषक मैंने कौन कले थाना घेरा कले कर्णाटक कौन मनक कर्णाटक कर्णाटक सरकारी ऑफिस रेल स्टेशन डाकघर जनसाधारण क्रोधर शिकार है बुझिपार्छ सरकारी ऑफिस घेराव कले बंद करदे रेल स्टेशन बंद करदे डाकघर जनसाधारण क्रोधर शिकार है बुझिपार्छ सबुटाक जनसाधारण मैंने बंद करदे देख महीशूर राज्य विशेष भाव में यही आंदोलन द्वारा प्रभावित होता मनक महीशूर राज्य मनक भारत छाड़ आंदोलन में क्यों राज्य विशेष भाव प्रभावित होता है महीशूर राज्य
ଗୁଜୁରାଟର ହରତାଳ ପାଳନ କରାଯାଇ ଶିକ୍ଷାନୁଷ୍ଠାନ ବନ୍ଦ କରାଗଲା। ଗୁଜୁରାଟରେ ମଧ୍ୟ ହରତାଳ ପାଳନ କରି ଶିକ୍ଷାନୁଷ୍ଠାନ ଗୋଟେ ବନ୍ଦ କରାଗଲା। ଉତ୍ତରପ୍ରଦେଶର ବାଲିଆ, ଘାନିପୁର, ବସ୍ତି, ଗୋରଖପୁର ପ୍ରଭୃତି ଅଞ୍ଚଳ ଭାରତ ଛାଡ଼ ଆନ୍ଦୋଳନ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ମାନଙ୍କ ବିଶେଷ ଭାବରେ କେଉଁ କେଉଁ ଜାଗା ପ୍ରଭାବିତ ହେଲା, କେଉଁ ରାଜ୍ୟ କଥା କହିଲେ, ମାନଙ୍କ ମହୀଶୂର ରାଜ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ଆଉ ଦେଖ କ'ଣ କୁହାଯାଉଛି, ଉତ୍ତରପ୍ରଦେଶରେ କେଉଁ କେଉଁ ସ୍ଥାନ ପ୍ରଭାବିତ ହୋଇଥିଲା ନା ବାଲିଆ, ଘାନପୁର, ବସ୍ତି, ଗୋରଖପୁର ପ୍ରଭୃତି ଅଞ୍ଚଳ ପ୍ରଭାବିତ ହୋଇଥିଲା। ବୁଝିପାରୁଛ, ନୋଟ୍ ବି କରିବ ହେଲା, ଯେଉଁ କୋଶ୍ଚିନ୍ କୁଏସ୍ଚିନ୍ ସେ ନୋଟ୍ କରିବ। ତତ୍କାଳୀନ ମଧ୍ୟପ୍ରଦେଶରୁ ନାଗପୁରଠାରେ, ମାନଙ୍କ ମଧ୍ୟପ୍ରଦେଶର ନାଗପୁରଠାରେ ସମସ୍ତ ଥାନା ଜନସାଧାରଣଙ୍କ ନିୟନ୍ତ୍ରଣାଧୀନ ହେଲା। ପ୍ରଥମେ ଥାନା ଉପରେ ଟାର୍ଗେଟ୍ କଲେ ଜନସାଧାରଣ, ଥାନାକୁ ବନ୍ଦ କଲେ ହେଲା। ସେପରି ବଙ୍ଗଳା ଏବଂ ବିହାର ମଧ୍ୟ ଗାନ୍ଧୀଙ୍କର କର ଅମର ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ଜନସାଧାରଣ ବା ସାଧାରଣ ଜନତାକୁ ଆନ୍ଦୋଳନ ଚାଲୁ ରଖିଲେ। ବିହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା ପାଟନା ସଚିବାଳୟରେ ଜାତୀୟ ପତାକା ଉତ୍ତୋଳନ। ମନେକ ପାଟନା ଯେଉଁଟା ଇଂଲଣ୍ଡର ପତାକା ଉତ୍ତୋଳନ କରାଯାଏ, ସେଠୁ ତାକୁ ଉତ୍ତୋଳନ ତାକୁ ବନ୍ଦ କରିକି କ'ଣ ଜାତୀୟ କଂଗ୍ରେସର ବା ଭାରତର ଜାତୀୟ ମନେକ ସଚିବାଳୟଠାରେ ଭାରତ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବୁଝିପାରୁଛ, କେବେ ନା ବିହାରରେ ଉତ୍ତୋଳନ କରାଯାଏ, ବିହାରର ପାଟନା କାର୍ଯ୍ୟାଳୟରେ ବା ସଚିବାଳୟରେ। ବୁଝିପାରୁଛ, ତେବେ ଅଗଷ୍ଟ 11ରେ ଛାତ୍ରମାନେ ପାଟନା ସଚିବାଳୟ ପୂର୍ବଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆସାମର ବିପ୍ଳବୀ ମାନଙ୍କ କିଏ କ'ଣ କରିଥିଲେ ସବୁ, ମାନଙ୍କ ଆସାମର ବିପ୍ଳବୀମାନେ ସେନାବାହିନୀ ଆରମ୍ଭ କରି ସେନାବାହିନୀ ପାଇଁ ପ୍ରେରିତ ଖାଦ୍ୟଦ୍ରବ୍ୟକୁ ନିଷ୍ଠା କରିଦେଇଥିଲେ। ମାନଙ୍କ ଯେଉଁ ଖାଦ୍ୟଦ୍ରବ୍ୟ ସେନାବାହିନୀ ମାନଙ୍କ ପାଇଁ କ'ଣ କରାଯାଉଥିଲା, ପଠାଯାଉଥିଲା, ପ୍ରେରଣ କରାଯାଉଥିଲା, ସେକୁ ଆସାମର କ'ଣ ବିପ୍ଳବୀମାନେ ତାକୁ ନଷ୍ଟ କରିଦେଲେ ହେଲା। ଏହା ବ୍ୟତୀତ ଦିଲ୍ଲୀ ମାନଙ୍କ ଦିଲ୍ଲୀ, ରାଜସ୍ଥାନ, ପଞ୍ଜାବ ଆଉ କରାଚୀ ଏବଂ ସିନ୍ଧୁ ପ୍ରଦେଶ ତଥା ଦକ୍ଷିଣ ଭାରତରେ ମଧ୍ୟ ଭାରତ ମନକ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନ ତୀବ୍ରତର ହୋଇଗଲା। ଆଚ୍ଛା, ଭାରତ ଛାଡ଼ ଆନ୍ଦୋଳନ ଗଣ ଆନ୍ଦୋଳନ ରୂପେ ପରିଣତ ହୋଇ ସମଗ୍ର ଦେଶରେ ବ୍ୟାପିଗଲା। ତେବେ ସମଗ୍ର ଦେଶରେ ହରତାଳ ଶୋଭାଯାତ୍ରା ଆଉ ସଭା ସମିତିମାନ କରାଯାଇ ବ୍ରିଟିଶ ସରକାରଙ୍କ ବିରୋଧରେ ଜନମତ ପ୍ରକାଶ ପାଇଲା। ସରକାର ଅଫିସ, ଥାନା, ରେଳ ଷ୍ଟେସନ, ପୋଷ୍ଟ ଅଫିସ ଆଦି ଜନସାଧାରଣଙ୍କ କ୍ରୋଧରୁ ରକ୍ଷା ପାଇଲାନି, ସବୁଟା ତ ବନ୍ଦ କରିଦେଲେ, ମାଗୁରୁ ଆଲୋଚନା କରିସାରିଛେ। ତା ଫଳରେ ବ୍ରିଟିଶ ମାନଙ୍କ ବ୍ରିଟିଶ ଶାସନ ସମ୍ପୂର୍ଣ୍ଣ ଅଚଳ ହେବାକୁ ପଡ଼ିଲା। ତାହେଲେ କୋଶ୍ଚିନ୍ କୁହାଯିବ, ଦେଖ ଆନ୍ଦୋଳନ ବ୍ୟାପକତା, ମାନଙ୍କ ଆନ୍ଦୋଳନ ବ୍ୟାପକତା ଏଇଠି ଦେଶ ଆନ୍ଦୋଳନ ବ୍ୟାପକତା ଆରମ୍ଭ ବର୍ଣ୍ଣନା କର, କିମ୍ବା କ'ଣ ଯେ ମହାତ୍ମା ଗାନ୍ଧୀ ଏବଂ କଂଗ୍ରେସର କାର୍ଯ୍ୟକାରୀ ସଦସ୍ୟମାନଙ୍କ ଗିରଫ ପରେ କେଉଁଠାରେ କେଉଁ ସବୁ ପ୍ରସାର ଲାଭ କରିଥିଲା, ଭାରତ ଛାଡ଼ ଆନ୍ଦୋଳନ ବାବଦରେ କେଉଁଠାରେ କେଉଁ କେଉଁ ରାଜନୈତିକ ନେତାମାନେ କ'ଣ କ'ଣ କରିଥିଲେ ଆମେ ଏତିକି ଆଲୋଚନା କଲେ, ଏତିକି ଲେଖିବ କୋଶ୍ଚିନ୍। ଦେଖ କେଉଁଠୁ କ'ଣ କଥା, କେଉଁଠୁ ପୋଲିସ ଷ୍ଟେସନ ଘେରା କରାଯାଇଥିଲା, ବୁଝିପାରୁଛ, ଆଉ କେଉଁଠିକୁ କ'ଣ ଖାଇବାକୁ ଦିଆଯାଉନଥିଲା, ଆଉ କେଉଁଠୁ ପତାକା ଉତ୍ତୋଳନ କରାଯାଉଥିଲା, ଏସବୁ କାର୍ଯ୍ୟକ୍ରମ ମାନେ ଗ୍ରହଣ କରାଯାଇଥିଲା, ଭଲ ସେ ମନେ ରଖିବ। ତାପରେ ଦେଖିବା ସରକାରଙ୍କ ଦମନଲୀଳା, ସରକାର କିପରି ଇଏଲା କ'ଣ ଭାରତ ପୂର୍ବରୁ ଯେଉଁଟା ପଡ଼ିଲେ ବ୍ୟାପକତା ପଡ଼ିଲେ କ'ଣ ନା ଜନସାଧାରଣମାନେ କ'ଣ ସବୁ ନିଷ୍ପତ୍ତି ନେଲେ, କ'ଣ ସବୁ କଲେ, ତାପରେ ସରକାର କିପରି ଦମନ କରୁଛନ୍ତି ସେଇଟା ଆମେ ଆଲୋଚନା କରିବା। ଦେଖ ଭାରତ ଛାଡ଼ ଆନ୍ଦୋଳନ ତୀବ୍ରତା ଦେଖି ତାକୁ ଦମନ କରିବା ପାଇଁ ବମନକ ବହୁ ଅମାନୁଷିକ ପଦକ୍ଷେପ ନେଇଥିଲେ। କ'ଣ କ'ଣ ନେଇଥିଲେ ନା ସରକାର ସଭା ଶୋଭାଯାତ୍ରାକୁ ବେଆଇନ ଘୋଷଣା କଲେ। ମନକ ପୂର୍ବରୁ ଯେଉଁ ବିଭିନ୍ନ କ'ଣ ଜନସାଧାରଣମାନେ କ'ଣ କରିଥିଲେ ନା ସଭା ଶୋଭାଯାତ୍ରା କରି ଇଂରେଜ ବା ବ୍ରିଟିଶ ଶାସନ ବିରୋଧୀ କ'ଣ କରିଥିଲେ ନା ନିଷ୍ପତ୍ତି ନେଉଥିଲେ ବା ଆଲୋଚନା କରୁଥିଲେ ପରସ୍ପରଙ୍କ ସହିତ, ସେହାକୁ ବେଆଇନ ବୋଲି ଘୋଷଣା କଲା ପ୍ରଥମେ ହେଲା। ତାପରେ କ'ଣ ଲାଠି ଚାଳନା ଗୁଳି ବର୍ଷଣ ମଧ୍ୟ କଲା, ମନେକ ଲାଠି ପ୍ରହାର ଏବଂ ଗୁଳି ଚାଳନା ମଧ୍ୟ କଲା। ଆଚ୍ଛା, ସେ କେଉଁ ଜନସାଧାରଣ ମନେକ ସାଧାରଣ ଏଇଟା ସାଧାରଣ ଘଟଣା, ମାନେ ସବୁଆଡ଼େ ଲାଠି ପ୍ରହାର ଏବଂ ଗୁଳି ବର୍ଷଣ ଚାଲିଲେ ମାନେ ସାଧାରଣ ଘଟଣା ପରିବର୍ତ୍ତିତ ହେଲା। ସରକାରଙ୍କ ନିଷ୍ଠୁର ଆକ୍ରମଣ ଫଳରେ କଳ୍ପନାତୀତ ସଂଖ୍ୟକ ବିପ୍ଳବୀ ମୃତ୍ୟୁବରଣ କଲେ ଏବଂ ଗୁରୁତର ଭାବେ ଆହତ ହେଲେ। 1,00,000 ମନକ 1,00,000 ପାଖାପାଖି ସଂଖ୍ୟକ ଗିରଫ କଲେ, 1,00,000 ପାଖାପାଖି ସଂଖ୍ୟକ କ'ଣ ଲୋକମାନଙ୍କୁ ଗିରଫ କରିଦିଆଗଲା ହେଲା। ସରକାର ମଧ୍ୟ ଭାରତ ଛାଡ଼ ଆନ୍ଦୋଳନ ଦମନ ପାଇଁ ସବୁ ପ୍ରକାର ଅସ୍ତ୍ର ବ୍ୟବସ୍ଥା କଲେ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଚର୍ଚ୍ଚିଲ ହେଲା ବ୍ରିଟିଶ ହାଉସ ଅଫ୍ କମନ୍ସରେ ମନକ ଅଫ୍ କମନ୍ସରେ 10 ସେପ୍ଟେମ୍ବର 1942 ଘୋଷଣା କଲେ ଯେ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଇଛି। ବୋଲେ ସେମାନଙ୍କ ଭାରତ ଛାଡ଼ ଆନ୍ଦୋଳନର ମୂଳ ଲକ୍ଷ୍ୟ କ'ଣ ଥିଲା ବୁଝିପାରୁଛୁ, କେମିତି ତା ଆନ୍ଦୋଳନ ଭାରତ ଛାଡ଼ ଭାରତୀୟମାନଙ୍କ ଆନ୍ଦୋଳନକୁ ବନ୍ଦ କରିବେ, ଏହାର କିପରି ଦମନ କ୍ରିୟା ସରକାର କଲେ। ପ୍ରଥମେ କ'ଣ କରାଗଲା ଦେଖ କୁହାଯାଉଛି, ସେମାନେ ଶୋଭାଯାତ୍ରା ଏବଂ ଆଉ କ'ଣ ସଭାକୁ ବେଆଇନ ଘୋଷଣା କଲା। ଆଉ ସାଧାରଣ କଥା ହେଇଗଲା କ'ଣ ଏଟା ଗୁଳି ଚାଳନା କରିବା, ଲାଠି ପ୍ରହାର କରିବା, ଏଇଟା ସବୁବେଳ ପାଇଁ ସାଧାରଣ କଥାରେ ପରିଣତ ହୋଇଗଲା। ଆଉ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କଲେ ଏବଂ କେତେଗୁଡ଼ିକ କ'ଣ ତାକୁ ପାଖାପାଖି 1,00,000 ମଧ୍ୟ ଗିରଫ କରାଯାଇଥିଲା। ଆଉ ଦେଖ ବ୍ରିଟିଶ ପ୍ରଧାନମନ୍ତ୍ରୀ ଚର୍ଚ୍ଚିଲ ହେଲା ବ୍ରିଟିଶ ହାଉସ ଅଫ୍ କମନ୍ସରେ 10 ସେପ୍ଟେମ୍ବର 1942 ଘୋଷଣା କଲେ ଯେ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଇଛି। ବୁଝିପାରୁଛ, ଏତିକି ଘୋଷଣା କଲେ। ତାପରେ କ'ଣ କହିଲା, ଆନ୍ଦୋଳନ ପ୍ରସମନରେ ଆନ୍ଦୋଳନଟା ଦବି ଯାଇଥିଲା ମନେକ। ସେ କହିଦେବ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ବଲାଡ଼ କିଏ ଥିଲେ,
ଫାଷ୍ଟ ପଢ଼ି ସାରିଛି କିଏ ଥିଲେ, ତାଙ୍କର ଆନ୍ଦୋଳନ ପ୍ରତି ଅଭିମୁଖ୍ୟ କଣ୍ଡା କ'ଣ କରିଥିଲେ, ଏବେଠୁ ପଢ଼ିଲେ ବା ଘୋଷଣା କଲେ କଣ୍ଡା ହେଲା, ଆଉ କ'ଣ କରିଥିଲେ ଆନ୍ଦୋଳନ ପାଇଁ କ'ଣ କରୁଥିଲେ, ଲାଠି ପ୍ରହାର ପାଇଁ ଅନୁମତି ଦେଉଥିଲେ, ଆଉ ଆଉ କ'ଣଟା ନା ଗୁଳି ବର୍ଷଣ ପାଇଁ ଅନୁମତି ଦେଉଥିଲେ, ଏଗୁଡ଼ା ସବୁ କରୁଥିଲେ। ଆନ୍ଦୋଳନ ପ୍ରଶମନ ହେବା କାରଣ ଆନ୍ଦୋଳନଟି ସ୍ଥଗିତ ହୋଇଥିଲା ବା ଦବି ଯାଇଥିଲା, ବୁଝିପାରୁଛ କାହିଁକି ଦବି ହେଇଥିଲା, କାରଣଟା ହେଉଛି କ'ଣ, ନେତୃତ୍ୱ ଏବଂ ସଂଗଠନ ଅଭାବ ଯୋଗୁଁ। ଆମେ ଜାଣିଛେ ଆଗରୁ ମହାତ୍ମା ଗାନ୍ଧୀ ସୁଭାଷ ବୋଷ ହୁଅନ୍ତୁ କିମ୍ବା ଗୋପବନ୍ଧୁ ଦାସ ହୁଅନ୍ତୁ, ସମସ୍ତଙ୍କୁ ଗିରଫ କରାଯାଇଛି ଏବଂ ଆନ୍ଦୋଳନର ନେତୃତ୍ୱ ସ୍ଥାନ ନେତୃତ୍ୱ ଏବଂ ସଂଗଠନ ଅଭାବ ଯୋଗୁଁ, ଯେ ସଂଗଠନ ନେତୃତ୍ୱ ଯେହେତୁ ନେତାମାନେ ନାହାନ୍ତି ମାନେ ସ୍ଥାନରେ ଅଛନ୍ତି, ସଂଗଠନ ଅଭାବ ମାନେ ଏବେ ପୂର୍ବରୁ କୁହାଯାଇଛି ସବୁ ସଭା ସମିତିକୁ ବେଆଇନ ଘୋଷଣା କରାଯାଇଛି ହେଲା, ଯୋଗୁଁ କ'ଣ ହେଲା, ଧୀରେ ଧୀରେ ଆନ୍ଦୋଳନ ପ୍ରଶମିତ ହେଲା। କାରଣ ନେତୃତ୍ୱ ଅଭାବରେ ଜନତା ସ୍ୱତଃପ୍ରବୃତ ଭାବରେ ନିଜ ବିଚାର ଅନୁଯାୟୀ ଆନ୍ଦୋଳନକୁ ଚାଲୁ ରଖିବା ସମ୍ଭବ ହେଲାନି, ବୁଝିବ, ନେତୃତ୍ୱ ଅଭାବରେ ସ୍ୱତଃ ବିଚାର ଅନୁସାରେ ନିଜ ଇଚ୍ଛାରେ ଆନ୍ଦୋଳନ ଚାଲୁ ରଖିବା ପାଇଁ ସେମାନେ ସମର୍ଥ ହୋଇପାରିଲେ ନାହିଁ। ଦେଶର ବିଭିନ୍ନ ପ୍ରାନ୍ତରେ ମନକ ଆନ୍ଦୋଳନ କରୁଥିବା କେତେକ କଂଗ୍ରେସ କର୍ମୀଙ୍କ ମଧ୍ୟ ସମନ୍ୱୟ ନଥିଲା, ମାନେ କି ଯୋଗାଯୋଗ କରିପାରୁନି, ଯେହେତୁ ସଂଗଠନ କରାଯାଉନଥିଲା, ସଭା କରାଯାଉନଥିଲା, ଏପଟେ ନେତା ବି ନାହାନ୍ତି, ବୁଝିପାରୁଛ, ସେଥିପାଇଁ ସେମାନଙ୍କ ମଧ୍ୟରେ କୌଣସି ସମନ୍ୱୟ ମାନେ ସେମାନଙ୍କ ସହିତ କୌଣସି ଯୋଗାଯୋଗ କରାଯାଇପାରୁ ନଥିଲା। ଏହି ଆନ୍ଦୋଳନକୁ ଦେଶୀୟ ରାଜା ଜମିଦାରୀ ଧନୀ ବ୍ୟବସାୟୀମାନେ ସମର୍ଥନ ଦେଲେନି, ମଧ୍ୟ ଆନ୍ଦୋଳନ ପାଇଁ କ'ଣ ଅର୍ଥ ଦରକାର, ଅର୍ଥ ପାଇଁ କେଉଁଠୁ ଆସିବ ମାନେ, ସେଥିପାଇଁ ଯେହେତୁ କୌଣସି ନେତା ସ୍ଥାନୀୟ ଲୋକ ନାହାନ୍ତି, ସଂଗଠନ ହୋଇପାରୁନି, ସେ ପର୍ଯ୍ୟନ୍ତ ରାଜା ଦେଶୀୟ ରାଜା ଜମିଦାର ଏବଂ ଧନୀ ଲୋକମାନେ ଯେଉଁମାନେ ଥିଲେ ଭାରତରେ ସେମାନେ ସମର୍ଥନ ଦେଲେ ନାହିଁ। କେତେକ ନ କେତେକ ରାଜନୈତିକ ଦଳ ଏହିଭଳି ଆନ୍ଦୋଳନର ସପକ୍ଷୀନତା, ଆଉ କେତେକ ଛୋଟ କେତେ ଦଳ ମଧ୍ୟ ଏହାକୁ ସପକ୍ଷ କରୁନଥିଲା। ତା ଛଡ଼ା ସରକାରଙ୍କ ସଶସ୍ତ୍ର ଦମନ ନୀଳା ଯୋଗୁଁ ଆନ୍ଦୋଳନ ଦବି ହେଇଥିଲା, ଆଉ ତା ଛଡ଼ା ବି ଇଂରେଜ ସରକାର ବି କ'ଣ ଅସ୍ତ୍ର ବା ଅସ୍ତ୍ର ପ୍ରୟୋଗ କରି ଦମନ କରୁଥିଲା, ଗୁଳି ବର୍ଷଣ କରୁଥିଲା, ଲାଠି ପ୍ରହାର କରୁଥିଲା, ଭାରତମାନଙ୍କ ଅହିଂସା ଉପରେ କ'ଣ କରିବେ, ଆନ୍ଦୋଳନ କରିବେ ସେପର୍ଯ୍ୟନ୍ତ, ତେଣୁ କ'ଣ ହେଲା ନା ଭାରତରେ ଆଉ ମାନେ ଆନ୍ଦୋଳନ କ'ଣ ହେଇଥିଲା, ଟିକିଏ ପ୍ରଶମିତ ଦବି ଯାଇଥିଲା, ବୁଝିପାରୁଛ କାହିଁକି ଦବି ହେଇଥିଲା, ବୁଝିଅଛ, ନେତୃତ୍ୱ ଏବଂ ସଂଗଠନ ଭାବରେ, ବୁଝିପାରୁ ଫାଷ୍ଟ କହିଲି ନେତୃତ୍ୱ ଏବଂ ସଂଗଠନ ଭାବରେ ହେଲା, କାରଣ ନେତୃତ୍ୱ ଅଭାବ ଜନିତ ଭାବରେ ସ୍ୱତଃପ୍ରବୃତ ଭାବରେ ଜନସାଧାରଣ ଆନ୍ଦୋଳନ ଆଗେଇବା ପାଇଁ ଅସମ୍ଭବ ହେଲା, ବୁଝିପାରୁଛ। ଆଉ ଯେଉଁ ଦେଶରେ ବିଭିନ୍ନ ପ୍ରାନ୍ତରେ ଥିବା କଂଗ୍ରେସ ଅଧିବେଶନ ବା କଂଗ୍ରେସ କର୍ମକର୍ତ୍ତାମାନଙ୍କ ମଧ୍ୟ ସମନ୍ୱୟ ମାନେ ଯୋଗାଯୋଗ ହୋଇପାରିଲାନି, ଆଉ କ'ଣ ଆନ୍ଦୋଳନ ପାଇଁ ଅର୍ଥ ଆବଶ୍ୟକ, ଅର୍ଥ କିନ୍ତୁ କ'ଣ ଆମର ସରକାର ସରି ଦେଶୀୟ ରାଜା ଆଉ ଜମିଦାର ଧନୀ ବ୍ୟକ୍ତିମାନେ ସମର୍ଥନ କଲାନି, ଆଉ କେତେ ରାଜନୈତିକ ଦଳ ମଧ୍ୟ ଏହାକୁ ଏହାର ସପକ୍ଷରେ ନଥିଲେ। ତା ଛଡ଼ା ଇଂରେଜ ସରକାରଙ୍କର ସଶସ୍ତ୍ର ଦମନ ଲୀଳା ଯୋଗୁଁ ଏହା ମଧ୍ୟ ପ୍ରଶମିତ ହୋଇଯାଇଥିଲା ହେଲା। ତା ଦେଖି ଆନ୍ଦୋଳନ ତାତ୍ପର୍ଯ୍ୟ ମନେ କର, ଆନ୍ଦୋଳନର ତାତ୍ପର୍ଯ୍ୟ କହିଲେ କ'ଣ, ଦେଖ ବିଭିନ୍ନ ପ୍ରକାର ଦୁର୍ବଳତା ସତ୍ତ୍ୱେ ଭାରତ ଛାଡ଼ ଆନ୍ଦୋଳନ ଇଂରେଜ ଶାସନକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେଇଥିଲା, ପୂର୍ଣ୍ଣ ସ୍ୱାଧୀନତା ଦିଗକୁ ବାଟ ପିଟା ଦେଇଥିଲା ମନକ। ଏହା ସତ୍ତ୍ୱେ ବ୍ରିଟିଶ ମନକ ବ୍ରିଟିଶ ଦମନଳ ଏଭଳି ସବୁ କ'ଣ ବିଭିନ୍ନ ସଶସ୍ତ୍ର ବାହିନୀ ଦମନଳ ସତ୍ତ୍ୱେ କ'ଣ ଥିଲା, ବିଭିନ୍ନ ପ୍ରକାର ଦୁର୍ବଳତା ସତ୍ତ୍ୱେ ମଧ୍ୟ ଭାରତ ଛାଡ଼ ଆନ୍ଦୋଳନ ଇଂରେଜ ସରକାର ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେଇଥିଲା, ବୁଝିପାରୁଛ ମାନେ ନେତାମାନଙ୍କୁ କ'ଣ ନେତାମାନଙ୍କୁ ଗିରଫ କରାଯାଇଥିଲା ଏବଂ ଭାରତୀୟମାନଙ୍କ ପରେ ଅର୍ଥ ନଥିଲା ଆନ୍ଦୋଳନ କରିବା ପାଇଁ, ତଥାପି ମଧ୍ୟ ଏହି ଆନ୍ଦୋଳନ ଯେତିକି ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା ସେ ଭାରତ ସରକାରଙ୍କ ଶାସନ କ୍ଷମତାକୁ ଦୋହଲାଇ ଦେଇଥିଲା ହେଲା। ଏହି ଆନ୍ଦୋଳନ ଫଳରେ ଇଂରେଜ ସରକାର ଉପଲବ୍ଧ କଲେ ଯେ ଭାରତର ସ୍ୱାଧୀନତାକୁ ମନକୁ ଭାରତର ସ୍ୱାଧୀନତାକୁ ଆଉ ବିଳମ୍ବ କରାଯାଇପାରିବନି ବା ଭାରତ ସ୍ୱାଧୀନତାକୁ ଆଉ ଆମେ ରଖିପାରିବା ନାହିଁ, ସ୍ୱାଧୀନତା ଦେବାକୁ ପଡ଼ିବ। ଭାରତ ଛାଡ଼ ଆନ୍ଦୋଳନକୁ ଦେଖ 1789 ଫରାସୀ ବିପ୍ଳବ ମନକ ଭାରତ ଛାଡ଼ କୋଶ୍ଚିନ୍ ଦେଖ ଭାରତ ଛାଡ଼ ଆନ୍ଦୋଳନକୁ 1789 ଫରାସୀ ବିପ୍ଳବ ଆଉ 1917 ରୁଷ ବିପ୍ଳବ ସହିତ ତୁଳନା କରାଯାଇଥାଏ। ତା ପୂର୍ବରୁ ଇଏ ଯେଉଁଭଳିଆ ଆନ୍ଦୋଳନ ଏମାନେ କରୁଥିଲେ ତାପରେ ସେଇଟା କାହା ସହିତ ତୁଳନା କରାଯାଏ ନା 1789 ଫରାସୀ ବିପ୍ଳବ ଆଉ 1917 ରୁଷ ବିପ୍ଳବ ସହିତ ତୁଳନା କରାଯାଇଥାଏ। ଏହି ଆନ୍ଦୋଳନ ଯଥାର୍ଥରେ ଏକ ବିପ୍ଳବର ଆଖ୍ୟା ରୂପେ ମନକ ଏକ ବିପ୍ଳବର ବ୍ୟାଖ୍ୟା ଆଖ୍ୟାୟିତ ହୋଇ ଭାରତ ରାଜନୈତିକ ଇତିହାସ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, ବୁଝିପାରୁଛ। ତା ଦେଖିବା ଆମେ ଯେଉଁଟା ପଢ଼ୁଥିଲେ ତା ଭାରତର ମାନେ ଭାରତ ଛାଡ଼ ଆନ୍ଦୋଳନରେ ଭାରତର ଭୂମିକା କଥା ଆଲୋଚନା କରୁଥିଲେ, ବର୍ତ୍ତମାନ ଦେଖିବେ ଭାରତ ଛାଡ଼ ଆନ୍ଦୋଳନରେ କ'ଣ ହେଉଥିଲା ନା, ହଁ ଫରାସୀ ବିପ୍ଳବ ମନେ ରଖିତ ଅଷ୍ଟମ ନବମରେ ପଢ଼ିଛ ଫରାସୀ ବିପ୍ଳବ ରୁଷ ବିପ୍ଳବ କଥା, ଏଇଟା ଜେନାଲୋଜି ପାଇଁ ପଢ଼ିବ, ବୁଝିପାରୁଛ, ଆଜି ତ ପଢ଼ିବନି ଏ ଚାପ୍ଟରରେ କିନ୍ତୁ ଜେନାଲୋଜି ପାଇଁ ତ ପଢ଼ିବ ହେଲା। ଦେଖ ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା କ'ଣ, ବୁଝିପାରୁଛ କିପରି ଓଡ଼ିଶାରେ କ'ଣ ଭୂମିକା ବା କେଉଁ କେଉଁ କାର୍ଯ୍ୟସବୁ ଗ୍ରହଣ କରାଯାଇଥିଲା। ଦେଖ ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନର ବନ୍ୟା ସମଗ୍ର ଦେଶକୁ ପ୍ରଜ୍ୱଳିତ କରିଥିଲା ସେତେବେଳେ ଏହି ମାସ ସହିତ ଓଡ଼ିଶା ମଧ୍ୟ ବାଦ ଯାଇନଥିଲା, କ'ଣ ହେଇଥିଲା ଦେଖ ଏହି ଆନ୍ଦୋଳନରେ ଓଡ଼ିଶା ପ୍ରଦେଶ ଗଡ଼ଜାତର ଅସଂଖ୍ୟ ନରନାରୀ ଭାଗ ନେଇଥିଲେ, କେବଳ ନାରୀ କି ନର ନୁହେଁ କେବଳ ନରନାରୀ ଉଭୟ ଏବଂ ଆବାଳ ବୃଦ୍ଧ ବନିତା ମାନେ ପିଲା ଛୋଟ ମାନେ ଛୋଟ ଛୁଆ ବି ଭାଗ ନେଇଥିଲେ,
ବୁଝିପାରୁଛ? ଏହି ସମୟରେ ଓଡ଼ିଶାବାସୀଙ୍କ ଦେଶପ୍ରେମ ଏବଂ ଆତ୍ମବଳି ଇତିହାସରେ ଲିପିବଦ୍ଧ ହୋଇଛି। ଦେଖିବା କ'ଣ, ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଇବା ପରେ ଭାରତର ବିଭିନ୍ନ ଅଞ୍ଚଳରୁ ମୁମ୍ବାଇଠାରେ ସମବେତ ହୋଇଥିବା କଂଗ୍ରେସ ନେତାମାନଙ୍କୁ ଗିରଫ କରାଯାଇ ଅହମ୍ମଦାବାଦ ଜେଲ୍ ରଖାଯାଇଥିଲା। ପୂର୍ବରୁ ପଡ଼ିଯାଇଛି, ଅହମ୍ମଦାବାଦ ଜେଲ୍ ରଖାଯାଇଥିଲା। ଆଉ 2 ଦିନ ମଧ୍ୟରେ ପୋଲିସ ଓଡ଼ିଶାର ସବୁ କଂଗ୍ରେସ କାର୍ଯ୍ୟାଳୟଗୁଡ଼ିକୁ ଦଖଲ କରିନେଲେ ଏବଂ କଂଗ୍ରେସ ଅନୁଷ୍ଠାନକୁ ବେଆଇନ ଘୋଷଣା କଲା। ଆଉ ମାଳତୀ ଦେବୀ ଚୌଧୁରୀ ବା ମାଳତୀ ଚୌଧୁରୀ ଏବଂ ସୁରେନ୍ଦ୍ରନାଥ ଦେବେଦୀ ଅଗଷ୍ଟ 11 ତାରିଖରେ କ'ଣ କଲେ ନା, ଦେଖ ଇଏ କ'ଣ କରୁଛନ୍ତି, ଏ 2 ଜଣ କଂଗ୍ରେସ ଅଧିବେଶନ ଯୋଗ ଦେଇ ଓଡ଼ିଶାକୁ ଫେରିଲେ। ସେମାନେ ଆଗମନ ଓଡ଼ିଶାର ଭାରତ ଛାଡ଼ ଆନ୍ଦୋଳନକୁ ତୀବ୍ରତର କଲା। ଯେହେତୁ ଭାରତ ଆସିଲେ, କଂଗ୍ରେସ ଅଧିବେଶନ ଯୋଗ ଦେଇକି ଭାରତ ଆସିଲେ, ଆନ୍ଦୋଳନକୁ ଅଧିକ ତୀବ୍ରତର କରାଯାଇଥିଲା। ଆନ୍ଦୋଳନ ଆରମ୍ଭରେ ଦେଖ, ଆନ୍ଦୋଳନ ଆରମ୍ଭ ସମୟରେ ନେତୃବର୍ଗ ଗିରଫ ଯୋଗୁଁ ଆନ୍ଦୋଳନ ଦବି ନଯାଏ ଗ୍ରାମାଞ୍ଚଳରେ ଯେଉଁଟା, ଯେହେତୁ ନଗର ଗୁଡ଼ିକରେ ବା ସହର ଗୁଡ଼ିକରେ ଆନ୍ଦୋଳନ ଦବିଗଲା, କାହିଁକିନା ସେଠି ଇଂରେଜମାନଙ୍କ ପ୍ରଭାବ ବେଶୀ ଥିଲା, ଯେଉଁଟାକି ନେତୃସ୍ଥାନୀମାନଙ୍କୁ କ'ଣ କରାଯାଇଥିଲା ନା ଗିରଫ କରାଯାଇଥିଲା, ଯେହେତୁ ଗ୍ରାମାଞ୍ଚଳ ଏଇଟା କ'ଣ ତେଜି ଉଠିଲା। ଅହିଂସା ନୀତିରେ ସେମାନେ ବିପ୍ଳବ କଲେ ଏବଂ ମଧ୍ୟ ଅନ୍ୟ ସ୍ଥାନରେ ପ୍ରତିହିଂସାର ତାଣ୍ଡବ ଲୀଳା ସୃଷ୍ଟି ହେଲା। ତା'ପରେ ହେଉଛି କାର୍ଯ୍ୟକ୍ରମ କ'ଣ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାର କଂଗ୍ରେସ ପକ୍ଷରୁ ହାତଲେଖା ପ୍ରଚାରପତ୍ର ସାଧାରଣ ବଣ୍ଟନ କରାଗଲା। ଯେହେତୁ ଖବରକାଗଜ କରାଯିବନି, ଖବରକାଗଜ ପ୍ରସ୍ତୁତ କରାଯିବନି, ସେଟା କଟକଣା ଲଗାଇଥିଲେ, ଧୀରେ ଧୀରେ ସେହାକୁ ପ୍ରଚାର କରିବା ପାଇଁ ଲୋକମାନଙ୍କ ପାଖରେ ଖବର ପହଞ୍ଚିବା ପାଇଁ ସେ କ'ଣ କଲେ ନା ହାତଲେଖା ସମ୍ବାଦପତ୍ର, ନା ହାତରେ ଲେଖି ପ୍ରଚାରପତ୍ର ଘୋଷଣା କଲେ, ପ୍ରଚାର କରେ ପୋଷ୍ଟର ହାତଲେଖା, ବୁଝିପାରୁଛ? ସେଗୁଡ଼ିକ ହେଲା କ'ଣ ପ୍ରଚାର କରାଗଲା ହାତଲେଖାରେ, ଚିଠି ମାଧ୍ୟମରେ ବା ଯେଉଁ ଖବରକାଗଜ ମାଧ୍ୟମରେ କ'ଣ କ'ଣ ଥିଲା କାର୍ଯ୍ୟକ୍ରମ ଗୁଡ଼ିକ ଓଡ଼ିଶାରେ। ଦେଖ, ଆମେ ପଢ଼ିଥିଲେ ପୂର୍ବରୁ ଯେଉଁଟା ଭାରତ ଛାଡ଼ ଆନ୍ଦୋଳନ କ'ଣ ଥିଲା, ଭାରତର କାର୍ଯ୍ୟକ୍ରମ ପଢ଼ିଥିଲେ, ଏଠି ପଢ଼ିବା ଭାରତ ଛାଡ଼ ଆନ୍ଦୋଳନ ପାଇଁ ଓଡ଼ିଶାରେ କାର୍ଯ୍ୟକ୍ରମ କ'ଣ ନା, ଖଞ୍ଜଣା ବନ୍ଦ କରାଯିବ, ସେଜ ଏସିଆ ସରକାରୀ ଗୋଦାମ ଲୁଣ୍ଠନ କରାଯିବ, ବୁଝିବା ସରକାରୀ ଗୋଦାମ ମାନେ ଇଂରେଜ ସରକାର ଯେଉଁ ଗୋଦାମ ରଖିଛନ୍ତି ଭାରତମାନଙ୍କ ଠାରୁ ଗ୍ରହଣ କରିବା, ଜବରଦସ୍ତ ଛଡ଼ାଇ ନେଇକି ସେଇଟାକୁ ବନ୍ଦ କରାଯିବ ବା ତାକୁ ଲୁଣ୍ଠନ କରିବା। ଆଉ ଜଙ୍ଗଲ ଆଇନ ବନ୍ଦ କ'ଣ କରିବା, ଭଙ୍ଗ କରିବା, ଅର୍ଥାତ୍ ଜଙ୍ଗଲଜାତ ଦ୍ରବ୍ୟକୁ ବ୍ୟବହାର କରିବା। ହେଲେ ଶିକ୍ଷାନୁଷ୍ଠାନ ବନ୍ଦ କରିବା, ଶିକ୍ଷାନୁଷ୍ଠାନ କାହିଁ ବନ୍ଦ ହେବ ନା, ଯେହେତୁ ଶିକ୍ଷାନୁଷ୍ଠାନ ସେ ସମୟରେ ଇଂରେଜମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା, ସେଥିପାଇଁ ସେଇଟା ବନ୍ଦ କରିବା। ଆଉ କ'ଣ, ଯୋଗାଯୋଗ ବିଚ୍ଛିନ୍ନ କରା, ଯେପରି କାହିଁକି ଯୋଗାଯୋଗ ବିଚ୍ଛିନ୍ନ, ଯେମିତି କ'ଣ ସେମାନେ ଇଂରେଜ ସରକାର କେହି କାହାକୁ କ'ଣ ଯୋଗାଯୋଗ କରିପାରିବେ ନାହିଁ ବା ଯାନବାହନ ବ୍ୟବହାର କରାଯାଇପାରିବ ନାହିଁ। ଧର୍ମଘଟ ପାଳନ କରିବା, ପଞ୍ଚାୟତ ଗଠନ କରିବା, ବୁଝିବା ସିଏ ଇଂରେଜ ସରକାର କହୁଛି କୌଣସି ସଭା ସମିତି କରାଯିବନି, ଇଏ ତାକୁ ବିରୋଧ କରି ଧର୍ମଘଟ କଲେ ବା ଆନ୍ଦୋଳନ କଲେ, ପଞ୍ଚାୟତ ଗଠନ କଲେ, ଦଳ ଗଠନ କଲେ, ସରକାରୀ ଆଇନ ଅମାନ୍ୟ କରିବା ଏବଂ ସରକାରୀ କର୍ମଚାରୀଙ୍କୁ ଖାଦ୍ୟଦ୍ରବ୍ୟ ଯୋଗାଇବା ବନ୍ଦ କରିବା, ବୁଝିପାରୁଛ? ସରକାରୀ କର୍ମଚାରୀ ବୁଝିବା ସରକାର ଯାହା ଆଇନ କରିବା ସେଇଟା ବନ୍ଦ କରିବା, ଆଇନଗୁଡ଼ାକୁ ଅମାନ୍ୟ କରିବା ଏବଂ ସରକାରଙ୍କ କର୍ମଚାରୀ ଯେଉଁମାନେ ଅଛନ୍ତି ଇଂଲିଶ ବା ଇଂରେଜ କର୍ମଚାରୀମାନଙ୍କୁ କ'ଣ, ଯେହେତୁ ଭାରତ ରହୁଥିଲେ, ଭାରତମାନେ କ'ଣ ଥିଲେ ବା ଓଡ଼ିଶାରେ ରହୁଥିଲେ, ଓଡ଼ିଶା ଲୋକ ଖାଇବା ଯୋଗାଉଥିଲେ, ଖାଇବାଟାକୁ ବନ୍ଦ କରିବା। ଆଉ କ'ଣ, ସରକାରୀ କର୍ମଚାରୀ ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବାଦ ଦେବା, ସରକାରୀ କର୍ମଚାରୀଙ୍କୁ ମାନଙ୍କ ଯେତେ ଓଡ଼ିଶାରେ ବା ଭାରତମାନେ ଯେତିକ ସରକାରୀ ଅଫିସ କାର୍ଯ୍ୟ କରୁଥିଲେ ସେମାନଙ୍କୁ ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତା ଗଲା। ହେଲା ବ୍ୟାପକତା କି, ଓଡ଼ିଶାରେ କ'ଣ ବ୍ୟାପକତା ଥିଲା ଆମେ ବୁଝିଥିଲେ, ଭାରତର ବ୍ୟାପକତା ବୁଝିଥିଲେ, ଏଇଟା ଓଡ଼ିଶାରେ ବ୍ୟାପକତା କେଉଁଠୁ ଆରମ୍ଭ ହେଲା, କେଉଁଠୁ ଶେଷ ହେଲା, କେଉଁ ନେତାମାନେ କ'ଣ କ'ଣ ପଦକ୍ଷେପ ନେଇଥିଲେ ସେଇଟା ଆଲୋଚନା କରିବା। ଦେଖ, ଏହି ଆନ୍ଦୋଳନ ଗୁଡ଼ିକୁ ରୂପାୟିତ କରି ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ରୂପାୟିତ କରି କ'ଣ ହେଉଛି, ଓଡ଼ିଶାର ଭାରତ ଛାଡ଼ ଆନ୍ଦୋଳନ ବ୍ୟାପକ ରୂପ ହୋଇଥିଲା। କଟକର ରେଭେନ୍ସା କଲେଜ ସମ୍ମୁଖରେ ଛାତ୍ରମାନେ ସଭା କରି, ମନେକ ରେଭେନ୍ସା କଲେଜ ବ୍ରିଟିଶର ସ୍ମୃତି ଏବେ ଯେଉଁଟା ଅଛି କଟକରେ, ହେଲା, ସେ ରେଭେନ୍ସା କଲେଜ ସମ୍ମୁଖରେ ଛାତ୍ରମାନେ ସଭା କରି ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଲେ। ମନେକ ସେ କ'ଣ କଲେ ନା, ଭାରତ ଛାଡ଼ ଆନ୍ଦୋଳନରେ ପାଇଁ ନିଷ୍ପତ୍ତି ନେଲେ କିଏ, କଟକରେ ଛାତ୍ରମାନେ ରେଭେନ୍ସା କଲେଜ ସମ୍ମୁଖରେ ସଭା କରି ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେବା ପାଇଁ ବା ଭାଗ ନେବା ପାଇଁ ନିଷ୍ପତ୍ତି ନେଲେ। ଛାତ୍ରନେତା କିଏ, ମନକ ଛାତ୍ରନେତା କେଉଁମାନେ ଥିଲେ, ଯେଉଁମାନେ କି ଭାରତ ଛାଡ଼ ଆନ୍ଦୋଳନ ଯୋଗ ଦେଇଥିଲେ, ମନକ ବିଭୁଦେନ୍ଦୁ ମିଶ୍ର, ଆଉ ଏକ ଅଶୋକ ଦାସ, ହେଲା, ବିଭୁଦେନ୍ଦୁ ମିଶ୍ର, ଅଶୋକ ଦାସ, ଆଉ କ'ଣ ଦେଖ କେଉଁ କେଉଁ ନେତା, ସୁରଜମଲ ସାହା, ବୀରେନ ମିତ୍ରଙ୍କ ନେତୃତ୍ୱରେ କେତେକ ଛାତ୍ର ଦେଖ କଲେଜ ଅଫିସକୁ ପୋଡ଼ି ଦେଇଥିଲେ। ଆଉ ଛାତ୍ରଛାତ୍ରୀମାନେ ବା ଛାତ୍ରନେତା ଜନସାଧାରଣ ସରକାରୀ ଚାକିରି ଛାଡ଼ି ଆନ୍ଦୋଳନ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇଥିଲେ ବା ବୁଝାଇଥିଲେ, ବୁଝିପାରୁଛୁ? ଅନ୍ୟ ସମସ୍ତ ଶିକ୍ଷାନୁଷ୍ଠାନମାନଙ୍କ ଛାତ୍ରନେତା ରେଭେନ୍ସା କଲେଜ ଛାତ୍ରଙ୍କ ସ୍ପର୍ଥ ଅନୁସରଣ କରି ଆନ୍ଦୋଳନକୁ ତୀବ୍ରତର କଲେ। କେବଳ ରେଭେନ୍ସା କଲେଜ ନୁହଁ, ରେଭେନ୍ସା କଲେଜ ପରେ ଅଲଗା ଯେକୌଣସି ଶିକ୍ଷାନୁଷ୍ଠାନ ସମୟରେ ଥିଲା, ସମସ୍ତ ଛାତ୍ରନେତାମାନେ ବା ସମସ୍ତ ଛାତ୍ରଛାତ୍ରୀମାନେ କ'ଣ କରୁଥିଲେ ନା, ଏ ରେଭେନ୍ସା କଲେଜର ଛାତ୍ରମାନଙ୍କୁ ଅନୁସରଣ କରୁଥିଲେ, ଅନୁସରଣ କରି ଭାରତ ଜାତୀୟ ଆନ୍ଦୋଳନରେ ବା ଭାରତ ଛାଡ଼ ଆନ୍ଦୋଳନ ପାଇଁ ସେ ପ୍ରସ୍ତୁତ ଥିଲେ। ପୋଲିସର ମୁକାବିଲା କରିବା ପାଇଁ,
ହେଲା ଗଢ଼ି ଉଠିଲା ରକ୍ତ ବାହିନୀ ମନେ ତ ପୋଲିସ ମୁକାବିଲା କରିବା ପାଇଁ ସେ ଦଳ ଗଠନ କରିଦେଲେ କ'ଣ ରକ୍ତ ବାହିନୀ ସଂଗ୍ରାମ ବାହିନୀ ଆଉ ମରଣ ବାହିନୀ ବୁଝିବ ରକ୍ତ ବାହିନୀ ସଂଗ୍ରାମ ବାହିନୀ ରକ୍ତ ବାହିନୀ ମାନେ କ'ଣ କରିବେ ନା ରକ୍ତ ବୁହାଇବେ ବୁଝିପାରୁଛ ସଂଗ୍ରାମ ବାହିନୀ ଯୁଦ୍ଧ କରିବେ ମରଣ ବାହିନୀ ମାନେ ଖାଲି ଯିବେ ମାରିବେ ଯାହା ହେଇଥାନ୍ତା ନା କାହିଁକି ଯିବେ ମାରିବେ ଲୋକମାନଙ୍କୁ ମାରିବେ ବୁଝିପାରୁଛ ଇଂରେଜ ସରକାରର ଲୋକମାନଙ୍କୁ ମାରିବା ପାଇଁ ତିନୋଟି ବାହିନୀ ଗଠନ କରାଯାଇଥିଲା ଓଡ଼ିଶା ମାନ ଛାତ୍ରଛାତ୍ରୀଙ୍କ ମାନଙ୍କ ଦ୍ୱାରା ତାପରେ ଦେଖ କଟକ ଜିଲ୍ଲାର ମନେକ କଟକ ଜିଲ୍ଲାର କାଇପଦରରେ ହେଲା କଟକ ଜିଲ୍ଲା କାଇପଦରେ ଏକ ଅମାନୁଷିକ ଘଟଣା ଘଟିଲା କ'ଣଟା ନା ଗୋପବନ୍ଧୁ ଚୌଧୁରୀ ଏବଂ ରମାଦେବୀଙ୍କ ଗିରଫ ଖବର ଶୁଣିବା ପରେ ମନେକ କଟକ ଜିଲ୍ଲାର କାଇପଦରେ ଗୋପବନ୍ଧୁ ଚୌଧୁରୀ ଏବଂ ରମାଦେବୀଙ୍କୁ ଗିରଫ କରିଦିଆଗଲା ଯାହାଫଳରେ କି ଏକ ବରି ଅଞ୍ଚଳ ଲୋକମାନେ କ'ଣ ଅତ୍ୟନ୍ତ ଉକ୍ତ ହୋଇ 1942 ଅଗଷ୍ଟ 17 କାଇପଦ ଡାକରେ ନିଆଁ ଲଗାଇ ଦେଇଥିଲେ ଏବଂ ଆନ୍ଦୋଳନ କ୍ରମଶଃ ତୀବ୍ରତର ହେବାକୁ ହେଲା ହେବାରୁ ପୋଲିସ ଡେପୁଟି ସୁପରିଟେଣ୍ଡେଣ୍ଟ ସେଠାରେ ପହଞ୍ଚିଲେ ଏବଂ ସେ ଲୋକଙ୍କ ଉପରେ ଗୁଳି ବର୍ଷଣ କରାଇଥିଲେ ମନକ୍ତା ପ୍ରଥମେ କ'ଣ କରାଯାଇଥିଲା ଦେଖ 1942 ଅମାନୁଷିକ କାର୍ଯ୍ୟ କ'ଣ କରିଥିଲା ନା ଦେଖ କ'ଣ କରାଯାଇଥିଲା ଗୋପବନ୍ଧୁ ଚୌଧୁରୀ ରମାଦେବୀଙ୍କୁ ଗିରଫ କରାଯାଇଥିଲା ଯାହାଫଳରେ କି 1942 ଅଗଷ୍ଟ 17 କାଇପଦରେ ଉତ୍ତ୍ୟକ୍ତ ଲୋକମାନେ ବା ରାଗିକି ଲୋକମାନେ କ'ଣ କରିଥିଲେ ନା ଡାକ ଘର ନିଆଁ ଲଗାଇ ଦେଇଥିଲେ ଯାହାଫଳରେ କି ଆନ୍ଦୋଳନ କ୍ରମଶଃ ତୀବ୍ରତର ଲୋକ ଆନ୍ଦୋଳନ ମାନେ ହିଂସାତ୍ମକ ଭାବରେ ଧୀରେ ଧୀରେ ବୃଦ୍ଧି ପାଇଲା ବୁଝିପାରୁଛ ଯେହେତୁ ମହାତ୍ମା ଗାନ୍ଧୀ ସବୁ ବନ୍ଦୀ ଅଛନ୍ତି ମାନେ ହିଂସାତ୍ମକ ଭାବରେ ଆନ୍ଦୋଳନକୁ ଚାଲୁ ରଖିଛନ୍ତି ତୀବ୍ରତର ହେବାରୁ ପୋଲିସ ଡେପୁଟି ସୁପରିଟେଣ୍ଡେଣ୍ଟ ସେଠାରେ କ'ଣ ପହଞ୍ଚିଲେ ଏବଂ ଗୁଳି ବର୍ଷଣ କଲେ ଫଳରେ 3 ମୃତ୍ୟୁବରଣ କଲେ ଏବଂ 7 ଆହତ ହୋଇଥିଲେ ମନେକର 3 ମୃତ୍ୟୁବରଣ କଲେ 7 ଆହତ ହୋଇଥିଲେ କାଇପଦରୁ ଦେଖ କାଇପଦରୁ ସତ୍ୟାଗ୍ରହୀମାନେ ଗିରଫ କରି ଯାଜପୁର ନିଆଗଲା କାଇପଦ କଟକର କାଇପଦ ଗିରଫ କରାଗଲା ତ ନିଆଗଲା କେଉଁଠି ନା ଯାଜପୁର ନିଆଯାଇଥିଲା ସେଠାରେ ସଭା ସମିତି ଉପରେ ନିଷେଧାଜ୍ଞା ଜାରି ହୋଇଥିଲା କିନ୍ତୁ ସରକାରୀ ଆଦେଶ ଅବମାନନା କରି ମନେକର କିନ୍ତୁ ସରକାରୀ ଆଦେଶ ଅବମାନନା କରି ପ୍ରାୟ 1500 ଲୋକ ମନେକର ସରକାରୀ ଆଦେଶକୁ ଅବମାନନା କରି ପ୍ରାୟ 1500 ଲୋକ କ'ଣ କରିଥିଲେ ନା ଥାନା ଆଡ଼କୁ ଅଗ୍ରସର ହୋଇ ପୋଲିସ ଗୁଳିଚାଳନା ଏବଂ ଲୁହାବୁହା ଗ୍ୟାସ୍ ବା ଲୁହାବୁହା ନୁହଁ ଏ ଲୁହବୁହା ଗ୍ୟାସ୍ ଟିୟର୍ ଗ୍ୟାସ୍ ଯେଉଁ କହନ୍ତି ହେଲା ଟିୟର୍ ଗ୍ୟାସ୍ ପ୍ରୟୋଗ କରାଯାଇଥିଲା ଭାରତୀୟମାନଙ୍କ ଉପରକୁ ଆନ୍ଦୋଳନ ବ୍ୟାପକତା ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପରିଲକ୍ଷିତ ହୋଇଥିଲା ଭଦ୍ରକ ନିକଟସ୍ଥିତ ଭଣ୍ଡାରୀ ପୋଖରୀ ଗ୍ରାମରେ 1942 ଅଗଷ୍ଟ 17 5000 ଲୋକ ଥାନା ଆକ୍ରମଣ କରି ସରକାରୀ କାଗଜପତ୍ର ନଷ୍ଟ କରିଦେଇଥିଲେ ଗ୍ରାମବାସୀମାନେ ଯେଉଁ ଗ୍ରାମକୁ ଯିବା ପାଇଁ ଥିବା ଏକମାତ୍ର ପୋଲକୁ ଭାଙ୍ଗି ଦେଇଥିଲେ ଏଥିପାଇଁ 12 ଗ୍ରାମକୁ 2000 ଜୋରିମାନାକୁ ପଡ଼ିଥିଲା ବୁଝିବ ସେ ସମୟରେ 2000 ଜୋରିମାନା ଦେବାକୁ ପଡ଼ିଥିଲା 12 ଗ୍ରାମକୁ ଏହି ଘଟଣାର ସତ୍ୟାଗ୍ରହୀ ଜଗନ୍ନାଥ ଦାସ ଆଉ କି ଦ୍ୱାରିକା ଦାସ ଗିରଫ ହୋଇଥିଲେ ମନେକର ଏହି ସମୟରେ 2 ସତ୍ୟାଗ୍ରହୀ ଜଗନ୍ନାଥ ଦାସ ଆଉ ଦ୍ୱାରିକା ଦାସ ମଧ୍ୟ ଗିରଫ ହୋଇଥିଲେ କ୍ୱେଶ୍ଚିନ୍ ଦେଖ ଆନ୍ଦୋଳନ ବ୍ୟାପକତା ଆଉ କେଉଁଠୁ ବାଲେଶ୍ୱରରେ କିପରି ବ୍ୟାପିଥିଲା ଲେଖିପାରିବ ବା ଭଦ୍ରକରେ କିପରି ବ୍ୟାପିଥିଲା କହୁଛି କ୍ୱେଶ୍ଚିନ୍ ଲେଖିବା ତ କହୁଛି ଆନ୍ଦୋଳନ ବ୍ୟାପକତା ବାଲେଶ୍ୱର ଭଦ୍ରକରେ କିପରି ହୋଇଥିଲା ଦେଖ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ହୋଇଥିଲା ଆଉ କ'ଣ ଭଦ୍ରକରେ କ'ଣ ହୋଇଥିଲା ନା ଭଣ୍ଡାରୀ ପୋଖ ନିକଟସ୍ଥ କ'ଣ ଗ୍ରାମରେ 1942 ଅଗଷ୍ଟ 17 ଦିନ 5000 ଲୋକ ଥାନା ଆକ୍ରମଣ କରି ସରକାରୀ କାଗଜପତ୍ର ନଷ୍ଟ କରିଦେଇଥିଲେ ଏବଂ ଗ୍ରାମକୁ ପ୍ରବେଶ କରୁଥିବା ଗୋଟେ ମାତ୍ର ପ୍ରଥ ବା ରାସ୍ତାରେ ଯେଉଁ ପୋଲଟା ଥିଲା ସେ ପୋଲକୁ ମଧ୍ୟ ଭାଙ୍ଗି ଦେଇଥିଲେ ଯାହା ପାଇଁ 12 ଗ୍ରାମକୁ କ'ଣ କରାଯାଇଥିଲା ନା 2000 ଜୋରିମାନା ଦେବାକୁ ପଡ଼ିଥିଲା ଏହି ଘଟଣାରେ ସତ୍ୟାଗ୍ରହୀ ଜଗନ୍ନାଥ ଦାସ ଆଉ ଦ୍ୱାରିକା ଦାସଙ୍କୁ ଗିରଫ କରାଯାଇଥିଲା କ୍ୱେଶ୍ଚିନ୍ ଆସିବ ଭଦ୍ରକରେ ଯେଉଁ ଆନ୍ଦୋଳନ କରାଯାଇଥିଲା କେଉଁ 2 ସତ୍ୟାଗ୍ରହୀଙ୍କୁ ଗିରଫ କରାଯାଇଥିଲା କିଏ କିଏ ଜଗନ୍ନାଥ ଦାସ ଓ ଦ୍ୱାରିକା ଦାସଙ୍କୁ ଗିରଫ କରିଦିଆଯାଇ ଥିଲା ବୁଝିପାରୁଛ ଆଚ୍ଛା ତାପରେ ଦେଖ ଆଉ 2 ପେଜ୍ ଅଛି ସରିଯିବ କ'ଣ କୁହା ଦେଖ ଭଣ୍ଡାରୀ ପୋଖରୀ ଘଟଣା ପରେ ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ ମୁରୁଧର ପଣ୍ଡା ମନେକର ଧାମନଗର କ୍ୱେଶ୍ଚିନ୍ ଆସିବ ଧାମନଗରଠାରେ ଧାମନଗରଠାରେ କେଉଁ କେଉଁ ସଂଗ୍ରାମକାରୀ ବା କେଉଁ ସଂଗ୍ରାମୀ ଭାରତ ଛାଡ଼ ଆନ୍ଦୋଳନକୁ ଆଗେଇଥିଲେ ବା ଗତିଶୀଳ କରାଇଥିଲେ ଏଟା ମୁରଲୀଧର ପଣ୍ଡା ଶ୍ରୀଜଙ୍ଗ ଗ୍ରାମରେ ମନେକର ଶ୍ରୀଜଙ୍ଗ ଗ୍ରାମରେ ସେ ଚୌକିଦାର ପୋଷାକ ପଡ଼ିଥିବାର ଖବର ପାଇ ପୋଲିସ ସେଠାକୁ ଯାଇଥିଲା ସେଠାରେ 1942 ସେପ୍ଟେମ୍ବର 21 ଗୁଳିଚାଳନା କରିବା ଫଳରେ 10 ବା 11 ମଧ୍ୟ ପ୍ରାଣ ହରାଇଥିଲେ ମନେକର ଭଣ୍ଡାରୀ ପୋଖରୀ କେସ୍ କ'ଣ ହୋଇଥିଲା ଭାରତ ଛାଡ଼ ଆନ୍ଦୋଳନ କିପରି ପ୍ରଭାବ ପଡ଼ିଥିଲା କ୍ୱେଶ୍ଚିନ୍ କହିବ ଭଣ୍ଡାରୀ ପୋଖରୀ ଭଦ୍ରକର ଭଣ୍ଡାରୀ ପୋଖରୀ କୁହାଯାଉଛି ସେ ପୂର୍ବରୁ ପଡ଼ିଲେ ଭଦ୍ରକର କ'ଣ ହେଲା ଆମେ ପଢ଼ୁଛେ ଭଦ୍ରକର ଭଣ୍ଡାରୀ ପୋଖରୀ ଆଲୋଚନା କରୁଛେ ଭଦ୍ରକର ଭଣ୍ଡାରୀ ପୋଖରୀ କ'ଣ କ'ଣ ଆଲୋଚନା ମାନେ ଭାରତ ଛାଡ଼ ଆନ୍ଦୋଳନ କିପରି ବ୍ୟାପିଥିଲା ସେଇଟା ଆଲୋଚନା କରିବ ଲେଖିବା କ୍ୱେଶ୍ଚିନ୍ ଆସିବ ଭଦ୍ରକର ଭଣ୍ଡାରୀ ପୋଖରୀ କିପରି କ'ଣ କରାଯାଇଥିଲା ନା ଭାରତ ଛାଡ଼ ଆନ୍ଦୋଳନ ବ୍ୟାପକତା ବର୍ଣ୍ଣନା କରନ୍ତି ଲେଖିବ ଏଇଠୁ ଆରମ୍ଭ କରିବ ଦେଖିପାରୁଛ ଏଇଠୁ ଆରମ୍ଭ କରିବ କୁଆଡ଼େ ଗଲା ଏଇଠୁ ଆରମ୍ଭ କରିବ ଦେଖିପାରୁଛ ଏଇଠୁ ଆରମ୍ଭ କରିବ ଏଇଠୁ ଲେଖିଲେ
क्या कथा भद्रक कथा आरंभ कल युद्ध आरंभ शेष कौटे हो देख ये कह भंडार पोखर घटना पर धामनगर भारत छोड़ आंदोलन को गतिशील कर मूलधड़ पंडा थे श्रीजंग्राम से चौकीदार पोष को पोड़ खबर पाए पुलिस से आसी 1942 सेप्टेम्बर 21 तारीख में कौन करता ना गुड़ चाला करते जहाँफल कि 10-11 जन लोक प्राण हर मृत्युबरण करते है तुड़ीगढ़िया मन दुटा जगह तुड़ीगढ़िया और खैरा डी ए सत्याग्रही मानक दमन करने पुलिस गुड़ चाला करते नीलगिरी किसी लोक प्राण हर बुझिपार नीलगिरी पहाड़ जो अच्छे जानपार नीलगिरी अंचल किसी लोक प्राण हर भारत छाड़ आंदोलन समय एक दुखद घटना था इरम गुलिकाण्ड जालेनाब गुलिकाण्ड बुझे ये इरम गुलिकाण्ड कौन देख ना वासुदेवपुर इरम ठारे कर नेदेवाई प्रतिज्ञाबद्ध हो 1942 सेप्टेम्बर मन को 1942 सेप्टेम्बर 28 मेलन पड़े एक सभा आयोजन करूँ बाहर एकमात्र रास्ता अवरोध कर डीएसपी निर्देश में गुड़चालन कर जालेनाब हत्याकांड परीक्षा बुझिप जालेनाब हत्याकांड जहाँ इला इरम हत्याकांड बुझिपार फल मन को फल परिबेवा नामक महिला समेत 28 जन शहीद होते जन महिला बाद निहत होते आउ कौन 55 जन भी कौन आहत होते यही घटना जालेनाब हत्याकांड सदृश था तेणु यहाँ इरम यथार्थ रक्त तीर्थ कह जाए मन तो रक्त तीर्थ कहे कौन बोझ पांच मार्के क्वेश्चन आसो बुझिप आज ओडिशा जालेनाब हत्याकांड ओडिशार जालेनाब घटना कहे कौन बोझ आम तो इरम घटना कह के आरंभ होता ना इरम ठार आरंभ होता देख कौन ना कर नदेपी प्रतिज्ञाबद्ध हो 1942 सेप्टेम्बर 28 तारीख मेलन पड़िया कौन एक सभार आयोजन करेट बाहर पर गोटे मात्र बाट था रास्ता था डीएसपी नेतृत्व में गुड़ चालन करेंगी परिबेवा नामक मन को परिबेवा नामक जन महिला सहित 28 जन प्राण हर 55 जन आहत होते यहाँ जालेनाब हत्याकांड सदृश था यहाँ इरम मन इरम यथार्थ रक्त तीर्थ कह जाए हेला भारत छाड़ आंदोलन प्रभाव में पूरी जिले में निमापड़ाठ मन को पूरी जिलार निमापड़ाठ सेप्टेम्बर 16 सत्याग्रह मैंने सभाकारी सरकार को खजणा नदेपी स्थिर कले देख पुरी में कौन प्रभाव पड़ता जाते पता उत्तोलन करने चेषा करते पुलिस बारण कर लोक मैंने थाना अग्निसंजय करते पुलिस गुड़चाण द्वारा उत्सव मल्लिक मन नामक जन व्यक्ति प्राण हर सब सहित बहु संख्यार लोक आहत होते पूरी जिले में किपरी देख कौ जिला बुझे भद्रक किपर हो इरम कौन हो बुझिपार्छ पूरी जिले में किपर प्रभावित देखे पूरी जिले में प्रभावित हो बुझिपार्छ पूरी जिले में व्यापकता कौन भारत छाड़ आंदोलन है तापर देख कोरापुट कौन कह देख कोरापुट बहु लोक मन कोरापुट बहु लोक पापड़ पापड़ा हांडी ठारे कौन दे टोल और थाना को ध्वंस कर फल पुलिस गुड़चाण द्वारा 15 जन व्यक्ति कौन होता मृत्युबरण करते बुझिपार्छ जी ना ना ये कोरापुट क्वेश्चन से कोरापुट व्यापकता कौन था लिखे कोरापुट कौन था पुणु संबलपुर कथा कौन कह देख संबलपुर भारत छाड़ आंदोलन आंदोलन बहुमात्रा कौन प्रभावित होता एटार जनसाधारण मैंने छात्र मैंने इंग्रेज शासन को संपूर्ण रूपे विरोध करते हैं जनसाधारण इंग्रेज मैंने सरी जनसाधारण छात्र मैंने इंग्रेज मान विरोध करते देखिए तापर आउ कौन देशार गड़जात राज्य मध्य मन को तालचेर आउ कि ढेंकानाल आठगड़ नयागढ़ आदि स्थान आंदोलन द्वारा विशेष भाव प्रभावित होता तालचेर पवित्र मन को तालचेर पवित्र मोहन प्रधान है आउ किए ढेंकानाल वैष्णवचरण पट्टनायक आंदोलन नेता भाव जोग देते वैष्णवचरण नेतृत्व में 1942 अगस्त 26 आंदोलनकारी मैंने मड़ा बर्तमान जो कामेखानगर कौच थाना अतिक्रम कर अस्त्रागार और तहसिल अफिस् जंगल विभाग ने निआ लगे है इंग्रेज सरकार को अत्याचार दमनीला ओडिशावासी कि विद्रोह विजुत करा जहाँ भी इंग्रेज सरकार गुड़ वर्षण कले आठ प्रकार कर जहाँ भी जेको प्रकार कौन कर मैंने दमनमूलक कार्य पंथा ग्रहण करते ओडिशा किसी प्रभेद देखा जाता है विताड़ित करने एक दृढ़ संकल्पबद्ध भूमिका था एक सुनेली भविष्य परिकल्पना ओडिशावासी इंग्रेज सरकार को बहु प्रकार दमनीति को हसी हसी जाते मैंने हसी हसी ग्रहण करुते अच्छा कौन भारत छाड़ आंदोलन प्रथम शहीद ओडिशार आदिवासी नेता लक्ष्मण नायक स्मृति मन को भारत छाड़ आंदोलन ओडिशार प्रथम शहीद होते किए लक्ष्मण नायक स्मृति और देशप्रेम समग्र भारत जननेता कौन रेखापत करातीय महास्रोत सामिल हो ओडिशावासी स्वाधीनता में बहुत कष्ट स्वीकार होगा पड़ता बुझिपार्छ बहुत कष्ट स्वीकार होगा पड़ता
ଦେଖିବା ସମ୍ବଲପୁରରେ କିପରି ପ୍ରଭାବିତ ହେଉଛି ଆନ୍ଦୋଳନଟା, ଆଉ ଓଡ଼ିଶାର ଗଡ଼ତରା ମାନେ ଜାଗା ଗୋଟେ ରାଜ୍ୟ ମଧ୍ୟ କେଉଁ କେଉଁ ଜାଗାରେ କ'ଣ କ'ଣ ପ୍ରଭାବିତ ହେଉଛି, କେଉଁ କେଉଁ ଜାଗାରେ କ'ଣ କିଏ ନିଷ୍ପତ୍ତି ନେବା ନେତୃତ୍ୱ ନେଇଥିଲେ, ଆଉ କେଉଁଠି କ'ଣ ତାଙ୍କୁ ଗିରଫ କରାଯାଇଥିଲା କାହାକୁ ବୁଝିପାରୁଛ, ଆଉ ସେ କ'ଣ କରିଥିଲେ, କେଉଁଠି ଅଫିସ୍ ନିଆଁ ଲଗାଇଥିଲେ, କେଉଁଠି କ'ଣ ଡାକ ନିଆଁ ଲଗାଇଥିଲେ, ଏଇଟା ଭଲସେ ପଡ଼ିବ। ଆଉ ଇଂରେଜମାନଙ୍କର ଏଇଭଳି ଦମନମୂଳକ ପନ୍ଥା ଥିଲେ ମଧ୍ୟ ଭାରତମାନେ ବା ଓଡ଼ିଶାମାନେ କିଛି ଓଡ଼ିଶାମାନଙ୍କ ଉପରେ କିଛି ଓଡ଼ିଶାବାସୀମାନଙ୍କ ଉପରେ କିଛି ପ୍ରଭାବ ପଡ଼ିନଥିଲା, ମାନେ ହସି ହସି ସେମାନଙ୍କର କ'ଣ ଲାଠି ପ୍ରହାର କିମ୍ବା ଗୁଳି ବର୍ଷଣକୁ ସହ କରୁଥିଲେ ହେଲା। ଲକ୍ଷ୍ମଣ ନାୟକ ଭାରତର ମାନେ ଥିଲା ଯେଉଁ କ'ଣ ପ୍ରଥମ ଶହୀଦ, ସେ ଓଡ଼ିଶାର ଲୋକ କିନ୍ତୁ ଭାରତ ଶହୀଦ ଭାବରେ ବା ଟୋଟାଲି ବିଶ୍ୱରେ ପରିଚିତ। ଲୋକମାନଙ୍କୁ ମଧ୍ୟ କ'ଣ ଥିଲା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତା ମାନେ ଲୋକମାନଙ୍କ ମନରେ ମନୋବଳ ସୃଷ୍ଟି କରିଥିଲା ଲକ୍ଷ୍ମଣ ନାୟକଙ୍କ ସହିତ ପରେ ହେଲା। ଏଇଟା ହେଲା ଚତୁର୍ଥ ପାଠ, ପରବର୍ତ୍ତୀ ପାଠରେ ପଢ଼ିବା ପଞ୍ଚମ ପାଠ ହେଲା। ଯାହାର ଡାଉଟ୍ ଥିବ କମେଣ୍ଟ କରିବ ଆଉ।